Thank you.
हरिनाम संकीर्तन की जय। श्री प्रभुपाद की जय। ओम अज्ञान तिमिरांधस्य ज्ञानांजन शलाका चक्षुर उन्मीलितम येन तस्मै श्री गुरुवे नमः। श्री चैतन्य मनोभीष्टं स्थापितं येन भूतले स्वयं रूपकदामहिं ददाति सुपदांतिकं। वंदेहं श्री गुरु श्री उतकमलं श्री गुरुं वैष्णवं च श्री रूपं सागरजातं सहगणान रघुनाथं तं तत्सुजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणान् लज्जाश्रीशाखाम्भितां च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्तस्वामिनीति नामिने। नमस्ते सरस्वतीदेवे गौरवाणी प्रचारिणे निर्विशेषशून्यवादि पाश्चात्यदेशतारिणे। जय श्रीकृष्ण चैतन्य प्रभु नित्यानन्द श्री अद्वैत गदाधर शिवासादि गौर भक्त वृंद। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्णा, बहुत बहुत धन्यवाद जी। जिस बस पिला आउ टिके पाखे आस तो आज आम क्लास अच्छी लव इन द मटेरियल वर्ल्ड वर्सेस लव इन द स्पिरिचुअल वर्ल्ड। प्रेम की कुछ बात हो जाए प्रेम की कुछ बात प्रेम की भाषा में थोड़ा बोला जाए। देखो एक्चुअली जो ये टॉपिक प्रेम वेरी सेंसिटिव टॉपिक ना, तो ऑब्वियसली तो ये संसार में जिते जन अच्छा एक्चुअली देखियो जे इंटरनली जो हैंकरिंग जो आमर अच्छी ऑब्वियसली प्रेम ना। जिते सारा सब जिनस चलती यदि कोर्रे आम देखा जो कौपाई यू जिनस कर तो ओवियसली भल पाया दरकार। आईदर आम देखुं मेटेरियाल वर्ल्ड में हे तो से जो भल पाया जेहेतु कंडीशनिंग अवस्था अच्छा से प्यूरीटे ना कि स्पिरिचुआल वर्ल्ड में 100% प्यूरीटे अच्छे। बट एनी हाउ जो मेटेरियाल वर्ल्ड में किसीटा एटलिस्ट अच्छे। तो जदि लव न था मेटेरियाल वर्ल्ड एक्जिस्ट करेंगे बहुत डिफिकल्ट। कारण जिते गुड़ा रिलेशनशिप आम देखा कि परसेंटेज एटलिस्ट लव अच्छे। जोटी लव अच्छे से कौन अच्छे ना कंप्रोमाइज अच्छे से आडजस्टमेंट अच्छे। जदि लव ना से आडजस्टमेंट हो पारे कंप्रोमाइज हो पारे। तो धर जो आम ये बेस्रे अच्छा एटि भी किसी लविंग रिलेशनशिप अच्छा बोली आम हम सका उठुँच आडजस्टमेंट कर बहुत सारा जिन कंप्रोमाइज कर। तो जदि यो जिनसटा न रोले गोटे कौन सी मान मेटेरियाल वर्ल्ड भी चलिए डिफिकल्ट कि ना कि एटलिस्ट बहुत माइन्यूट अमाउंट अच्छी बट कि ना कि अमाउंट अच्छी से मेटेरियाल वर्ल्डा चली। तो आम देखिए मेटेरियाल वर्ल्ड जो विभिन्न लविंग रिलेसनशिप अच्छे भेरइट टाइप लविंग रिलेसनशिप अच्छे। गोटे फादर मदर जो रिलेसनशिप जो पिलार बापा माँ भितर जो लविंग रिलेसनशिप से किसी मात्र प्रेम अच्छे। ଭାଇ ଭଉଣୀ ଭିତରେ ରିଲେସନ୍ସିପ୍ କିମ୍ବା ସାଙ୍ଗ ଭିତରେ ରିଲେସନ୍ସିପ୍ ଓଭିଅସ୍ଲି ରିଲେସନ୍ସିପ୍ ପ୍ରେମ ଅଛି ନା। ତ ପ୍ରେମ ନଥିଲେ ତ ମାନେ ସେ ଯେଉଁ ରିଲେସନ୍ସିପ୍ର ଆସ୍ୱାଦନଟା ହୋଇପାରିବନି। ତ ଆସ୍ୱାଦନଟା ହେଉଛି ବୋଲି ଆମେ କିଛି ଆମାଉଣ୍ଟର ସାକ୍ରିଫାଇସ୍ କରୁଛନ୍ତି। ତ ଓଭିଅସ୍ଲି ଏଇ ଯେଉଁ ରିଲେସନ୍ସିପ୍ ଆମେ ଦେଖୁଛନ୍ତି ତ ଓଭିଅସ୍ଲି ସ୍ପିରିଚୁଆଲ୍ ୱାର୍ଲଡ଼ରେ ବି ସେମିତି ଅଛି। ବାତ୍ସଲ୍ୟ ରସ ତା'ପରେ ସଖ୍ୟ ରସ ଦାସ୍ୟ ରସ ଦେନ୍ ହାଏଷ୍ଟ ଇଜ୍ ମାଧୁରୀୟ ରସ। ତ ମେଟେରିଆଲ୍ ୱାର୍ଲଡ଼ରେ ବି ଆମେ ଦେଖିବା ଯେ ଏଠି ବି ଗୋଟେ ଦେଖ ଛୋଟ ଆମେ ଥିଲେ ଯେତେବେଳେ ସଟନ୍ ଏଜ୍ ହେଇଯାଏ 16 ଇୟର୍ସ ମାନେ 16ଟା ଯେତେବେଳେ ବୟସ କଟିଯାଏ ତ ଓଭିଅସ୍ଲି ଗୋଟେ ସେନ୍ସେସନ୍ କ୍ରିଏଟ୍ ହୁଏ। ତ ଓଭିଅସ୍ଲି ଗୋଟେ ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ୍ ଏଇଟା ବି ନେଚୁରାଲ୍। ମାନେ ଦେଖ ଯେ ମେଟେରିଆଲ୍ ୱାର୍ଲଡ଼ରେ ଆମେ ଯେଉଁ ଜିନିଷ ଗୁଡ଼ା ଏକ୍ସପିରିଏନ୍ସ କରୁଛନ୍ ଯେଉଁ କାମ କ୍ରୋଧ ଲୋଭ ଏଇଠି ଅବଶ୍ୟ କାମ ହେଇଯାଇଛି କିନ୍ତୁ ସେ ଯେଉଁ ଆଟ୍ରାକ୍ସନ୍ଟା ଓଭିଅସ୍ଲି ଏଇ ଯେଉଁ ଗୁଣଗୁଡ଼ା ଗୋଟେ ଜୀବ ଯେହେତୁ ଭଗବାନଙ୍କର ଅଂଶ ଭଗବାନ ଯେହେତୁ କହୁଛନ୍ତି ଯେ ମାମ ଅଂଶ ଜୀବ ଲୋକ ଜୀବ ଉତ୍ତ ସନାତନ ଯେହେତୁ ମୋରି ଅଂଶ ତେଣୁ ଯେତେଗୁଡ଼ା ଆକ୍ଟିଭିଟି ଆମେ ଦେଖୁଛନ୍ତି ଯେତେଗୁଡ଼ା ଫିଲିଙ୍ଗସ୍ ଯେତେଗୁଡ଼ା ସେନ୍ସେସନ୍ ଓଭିଅସ୍ଲି କୃଷ୍ଣଙ୍କ ଠାରୁ ହିଁ ଆସିଛି। କିନ୍ତୁ ହଁ ଏଇଥିପାଇଁ ଆମେ ଯେହେତୁ କଣ୍ଡିସନିଂ ଅବସ୍ଥାରେ ଅଛନ୍ତି ସେଇ ଜିନିଷ ଗୁଡ଼ା ଠିକ୍ସେ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି କିନ୍ତୁ କିମ୍ବା ହୁଏତ ତାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି। କିନ୍ତୁ ଓଭିଅସ୍ଲି ଯେତେ ଗୁଡ଼ା ଆକ୍ଟିଭିଟି କୃଷ୍ଣଙ୍କ ଠାରୁ ହିଁ ଆସିଛି। ଗୋଟେ ଜୀବ କେବେ କିଛି ଗୋଟେ ଜିନିଷ ନୂଆ କିଛି ଫିଲିଙ୍ଗସ୍ କ୍ରିଏଟ୍ କରିପାରିବେନି କି ନୂଆ ଗୋଟେ ଆକ୍ଟିଭିଟି କ୍ରିଏଟ୍ କରିପାରିବେନି ବୁଝିଲ। ତେଣୁ ଓଭିଅସ୍ଲି ସେଇଠୁ ହିଁ ଆସିଛି। ତ ଯେତେବେଳେ
ନର୍ମାଲି ଗୋଟେ 14-15 ବର୍ଷ କି 16 ବର୍ଷରେ ଗୋଟେ ସେନ୍ସେସନ୍ କ୍ରିଏଟ୍ ହୁଏ। ତ ଏ ଯେଉଁ ଲଭିଂ ରିଲେସନ୍ସିପ୍ ଗୋଟେ ଜୀବ ଯେତେବେଳେ ଏକ୍ସପିରିଏନ୍ସ କରେ, ତ ଏହାର ଯେଉଁ ମାନେ ପାୱାରଟା ବହୁତ ହାଇ ଲେଭେଲ ପାୱାର। ଦେଖ ଗୋଟେ ଝିଅ କିମ୍ବା ପୁଅ ମାନେ ସେଇ ବାପା ମାଆ ତାକୁ 20-25 ବର୍ଷ ପଢ଼େଇଲା ପରେ କୌଣସି ଗୋଟେ ଲଭିଂ ରିଲେସନ୍ସିପ୍ରେ ଏମିତି ବାଇଣ୍ଡ ହେଇଯାଉ, ସେ ବାପା ମାଆଙ୍କୁ ବି ଛାଡ଼ିକି ପଳେଇଯିବା ପାଇଁ ରାଜି। ମାନେ ତା ମାନେ ଏହାର ପାୱାରଟା ବହୁତ ଅଧିକା। ପୁଅ ହୁଏତ ବାପା ମାଆଙ୍କୁ ଛାଡ଼ିକି ପଳେଇଯିବା ପାଇଁ ଇଏ କରେ। ତ ଦେଖ ମାନେ ଲଭ୍ ଗୋଟେ ଏମିତି ଜିନିଷ, ସେଇ ଲଭ୍ ହିଁ ଠିକ୍ କରିଦେବ, ସେଇ ଲଭ୍ ହିଁ ବରବାଦ କରିଦେବ। ତା'ମାନେ ବହୁତ ପାୱାରଫୁଲ୍ ଜିନିଷ। ତ ୟୁଜୁଆଲି ତ ଯେତେଗୁଡ଼ା ଲଭିଂ ରିଲେସନ୍ସିପ୍ ଆମେ ଦେଖୁଛନ୍ତି, ସବୁଠୁ ପାୱାରଫୁଲ୍ ଆସ୍ପେକ୍ଟ ଏଇଟା। ତ ୟୁଜୁଆଲି କ'ଣ ହୁଏ, ଆମେ ସମସ୍ତେ ଏଇ ଜିନିଷ ଗୁଡ଼ା ଏକ୍ସପିରିଏନ୍ସ କରିଛନ୍ତି, ଯେ ନୂଆ ନୂଆ କଲେଜ ଆସିବା, ନୂଆ ନୂଆ କଲେଜରେ ଦେଖିଲେ ଗୋଟେ ସୁନ୍ଦର ଝିଅ, ଅବଭିୟସ୍ଲି ଡିଜାୟର୍ ଆସେ ଯେ ଗୋଟେ ଫ୍ରେଣ୍ଡସିପ୍ ହେଇଯାଉ, ଫ୍ରେଣ୍ଡସିପ୍ ହେଇଯାଉ ଏଟଲିଷ୍ଟ। ତ ତ ଦେଖିଲେ ଯେ ବହୁତ ସୁନ୍ଦର, ଇଏ ସିଏ ଆଟ୍ରାକ୍ଟ ହେଲେ, ତ ଯେଉଁ ଆଟ୍ରାକ୍ସନ୍ ହେବାଟା ଏଇଟା ଗୋଟେ ଅଟୋମେଟିକାଲି ଏଇଟା ମାନେ କ'ଣ, ଏଇ ଯେଉଁ ଟେଣ୍ଡେନ୍ସିଟା ଏଇଟା ଗୋଟେ ଜୀବ ଭିତରେ ଅଛି ଅବଭିୟସ୍ଲି ଆଟ୍ରାକ୍ସନ୍। ତ ଫ୍ରେଣ୍ଡସିପ୍ ହଉ, ତା'ପରେ ଟିକିଏ ଫ୍ରେଣ୍ଡସିପ୍ ହେଲା ପରେ ତା'ପରେ ହୁଏ ଯେ ନମ୍ବରଟା ଏକ୍ସଚେଞ୍ଜ ଟିକିଏ ହେଇଯାଉ, ଠିକ୍ ଅଛି ନମ୍ବର ଏକ୍ସଚେଞ୍ଜ ହେଲା ପରେ ପୁଣି ଇଏ ହୁଏ ଯେ ବହୁତ ସମୟ ଗପିବି, ତା ବିଷୟରେ ଜାଣିବି। ତ ଦେଖ ଏଇ ଯେଉଁ ଲଭ୍ ଯେଉଁ ଜିନିଷଟା ଆମେ କହୁଛନ୍ତି ମେଟେରିଆଲ୍ ୱାର୍ଲଡ଼ରେ, ଆମେ ଯଦି ବି କହିବା କମ୍ପ୍ଲିଟଲି ନାହିଁ କହିପାରିବାନି। ଯେମିତି ଆମେ କହୁଛନ୍ତି ଯେ ଏଇଟା ଗୋଟେ ରିଫ୍ଲେକ୍ସନ୍ ସ୍ପିରିଚୁଆଲ୍ ୱାର୍ଲଡ଼ର, ଯେମିତି ଗୋଟେ ଲୋକର ଛବିଟା ଯାଇକି, ଯେମିତି ଯେଉଁ ଛବିଟା ପଡ଼ିଲେ ଆମେ ଯେମିତି ଜଷ୍ଟ ଆଂଶିକ ଭାବରେ ଜାଣୁଛନ୍ତି ଯେ ଏ ବ୍ୟକ୍ତିଟା ଏତିକି ହୁଏତ ହାଇଟ୍ ଏମିତି ଟାଇପ୍ର। ତ ଏଠି ବି ମେଟେରିଆଲ୍ ୱାର୍ଲଡ଼ରେ ବି କିଛିଟା ଲଭ୍ ଅଛି, ତା ମାନେ ନୁହେଁ ଯେ କମ୍ପ୍ଲିଟଲି ନାହିଁ ସେଇଟା କହିପାରିବାନି, କିଛିଟା ଅଛି। ଇଭେନ୍ ଇଫ୍ ଦେଖ ତ ଯେବେ ଗୋଟେ ପୁଅଟେ ଝିଅଟାକୁ ଦେଖେଇ କ'ଣ ଯେଉଁ ଆଟ୍ରାକ୍ସନ୍ଟା ଆସେ, ଇନିସିଆଲ୍ ଷ୍ଟେଜ୍ରେ ଲାଗେ ଯେ ମୁଁ ତାକୁ ଟିକିଏ କେୟାର୍ କରନ୍ତି ନା, ତ ସେ ଯେଉଁ ଜିନିଷଟା କେୟାର୍ କରନ୍ତି, ମୁଁ ତା ବିଷୟରେ ଜାଣନ୍ତି, ତ ଏଇ ଜିନିଷଟା ଷ୍ଟାର୍ଟ ହୁଏ। ତ ଏଇ ଯେଉଁ ଜିନିଷଟା ଷ୍ଟାର୍ଟ ହୁଏ, ସାଧାରଣତଃ ସବୁବେଳେ ଦେଖିବ ଯେ ପୁଅର ଯେଉଁ ଇମୋସନ୍ ଆଉ ଝିଅର ଇମୋସନ୍ ଡିଫରେଣ୍ଟ। ଝିଅଟା ସବୁବେଳେ ଗୋଟେ ଆଟେନସନ୍ ଖୋଜେ, ସବୁବେଳେ ଗୋଟେ କେୟାର୍ ଖୋଜେ, ପୁଅଟା ସବୁବେଳେ ଗୋଟେ ଝିଅ ପ୍ରତି ଆଟ୍ରାକ୍ଟେଡ଼୍ ହୁଏ, ମ୍ୟାକ୍ସିମମ୍ ପରସେଣ୍ଟେଜ୍ ଦେଖିବ ସେକ୍ସୁଆଲ୍ ଆଟ୍ରାକ୍ସନ୍, କିନ୍ତୁ ଝିଅଟା ସବୁବେଳେ ଖୋଜେ ଗୋଟେ ମୋତେ ଆଟେନସନ୍ ଦରକାର, ମୋତେ ଗୋଟେ ମାନେ କେୟାର୍ ଦରକାର, କେୟାର୍ ଏଇ ଯେଉଁ ଜିନିଷଟା ସିଏ ଖୋଜେ। କିନ୍ତୁ ଝିଅଟା, ପୁଅଟା ସାଧାରଣତଃ ଆଟ୍ରାକ୍ଟେଡ଼୍ ହେଇଯାଏ ଇଏ ପାଇଁ। ସେଇଥିପାଇଁ ସାଧାରଣତଃ କ'ଣ ହୁଏ ନା, ଯେଉଁ ଲଭିଂ ରିଲେସନ୍ସିପ୍ ଆମେ ଯେଉଁ ମେଟେରିଆଲ୍ ୱାର୍ଲଡ଼ରେ କହୁଛନ୍ତି, ତ କିଛି ଦିନ ପରେ ଯଦି ବି ମିଳିଗଲା ଗୋଟେ ଜିନିଷ, କିଛି ଦିନ ପରେ ସେଇ ଜିନିଷଟା ଏକ୍ଜିଷ୍ଟ କରିବା ବହୁତ ଡିଫିକଲ୍ଟ ହେଇଯାଏ। ଦେଖ ଗୋଟେ ମୋମେଣ୍ଟରେ ଯେତେବେଳେ ଷ୍ଟୁଡ଼େଣ୍ଟ ଆମେ ଥାଆନ୍ତି, କୌଣସି ଆମେ ଦେଖିଛନ୍ତି ବହୁତ ସାରା ଷ୍ଟୁଡ଼େଣ୍ଟ ଭିତରେ ଲଭିଂ ରିଲେସନ୍ସିପ୍ ଯେଉଁ ଷ୍ଟାର୍ଟ ହୁଏ, ସୋସାଇଟି ସେଇଟାକୁ ଆକ୍ସେପ୍ଟ କରୁନି, ପ୍ୟାରେଣ୍ଟସ୍ ସେଇଟାକୁ ଆକ୍ସେପ୍ଟ କରନ୍ତିନି, ସ୍କୁଲ କଲେଜ ଆକ୍ସେପ୍ଟ କରୁନି, ବଟ୍ ଷ୍ଟିଲ୍ ଲୁଚି ଛପିକି ଆମେ ଯେତେବେଳେ ସେଇଟା କରୁଛେ, ଅଭିୟସ୍ଲି ତାର କିଛି ଗୋଟେ ପାୱାର ଅଧିକା ଅଛି। ହଁ, ଏକର୍ଡିଂ ଟୁ ଦ ସୋସାଇଟି ଯେଉଁ କୋଡ୍ ଆଣ୍ଡ କଣ୍ଡକ୍ଟ ହିସାବରେ ଏଇଟା ରଙ୍ଗ, ପ୍ୟାରେଣ୍ଟଙ୍କ ହିସାବରେ ଏଇଟା ରଙ୍ଗ, କିନ୍ତୁ ଜୀବ ଭିତରେ ତ ଅଭିୟସ୍ଲି ଏଇଟା ଆସୁଛି ନା। ତା ମାନେ ଯଦି ଜୀବର ହିସାବରେ ଆମେ ଦେଖିବା, ତାହେଲେ ଏଇଟା ଗୋଟେ ଜୀବର ଇଚ୍ଛା, ଏ ଯେଉଁ ଇଚ୍ଛାଟା କେଉଁଠୁ ଆସୁଛି, ଅଟୋମେଟିକାଲି ତ ସେ କିଛି ଡେଭଲପ୍ କରିପାରିବେନି ଅଭିୟସ୍ଲି, ଏଇଟା କିଛି ନା କିଛି ଯେଉଁ ଭଗବାନଙ୍କର ଯେହେତୁ ଅଂଶ, ସେଇ ହିସାବରେ କିଛି ନା କିଛି ଏଇଟା ଅଛି। ଏକର୍ଡିଂ ଟୁ ମେ ବି ସୋସାଇଟି ଆମେ କହିବା ରଙ୍ଗ, କିନ୍ତୁ ଯେତେବେଳେ ଲୁଚି ଛପି, ଦେଖ ପଢ଼ିବା ପାଇଁ ଯଦି ମନା କରାଯିବ ତୁମେ ପଢ଼ିବନି, କେହି ପଢ଼ିବେନି, କିନ୍ତୁ ସେ ଜିନିଷଟା କେହି କହୁନାହାନ୍ତି, ସବୁ ଜିନିଷ ତା ଏଗ୍ନେଷ୍ଟ କରନ୍ତି, ବଟ୍ ଷ୍ଟିଲ୍ ଲୁଚି ଛପି। ଆଉ ଦେଖ ହୁଏତ ପଢ଼ା ଟାଇମ୍ରେ ଆମେ ଯେଉଁ କଲେଜରେ ବହୁତ ସାରା ଇଏ ଅଛି ସିଏ ଅଛି, ବଟ୍ ମେଣ୍ଟାଲି ଥଟ୍ ପ୍ରୋସେସ୍ କେଉଁଠିକି ଯାଉଛି, ଥଟ୍ ପ୍ରୋସେସ୍ ଯାଉଛି ମୋତେ ଗୋଟେ କେହି ଭଲ ପାଆନ୍ତୁ, ମୋତେ ଟିକିଏ କେହି କେୟାର୍ କରନ୍ତୁ, ମୋତେ ଟିକିଏ ଫୋନ୍ରେ କିଛି କଥା ହୁଅନ୍ତୁ, ଏଇଟା ଅଟୋମେଟିକାଲି। ତା ମାନେ ମାଇଣ୍ଡରେ ଗୋଟେ ଯେଉଁ ସଟଲ୍ ଏମାଉଣ୍ଟରେ ଏଇ ପ୍ରତି ଯେଉଁ ଡିଜାୟାର୍ଟା ବହୁତ ହାଇ ଏମାଉଣ୍ଟର ଅଛି, ଆହୁରି ଏହାର ପାୱାରଟା ଭାରି ଷ୍ଟ୍ରଙ୍ଗ। ଯେଉଁ ଜିନିଷଟା ଯଦି ସୋସାଇଟିରେ ଆମେ କହୁଛନ୍ତି ଏଥିକାଲ୍ ନୁହେଁ, ତା ମାନେ ଗୋଟେ ଜୀବ ଚାହୁଁଛି, ତା ମାନେ ଜୀବ ଭିତରେ ଏଇ ଯେଉଁ କ୍ୱାଲିଟିଟା ଗୋଟେ ବହୁତ ଇନବିଲ୍ଟ ହେଇକି ଅଛି, ଆମେ ଏଇଟାକୁ ଡିନାଏ କରିପାରିବାନି ଯେ ଏଇଟା ଏକଦମ କମ୍ପ୍ଲିଟଲି। ଗୋଟେ ଜୀବ ହିସାବରେ ଏଇଟା ତ ଅଛି, ସୋସାଇଟି ହିସାବରେ ଅଲଗା ଯାହା ବି ହେଇଥାଇପାରୁ, ଗୋଟେ ଜୀବଟେ ତ ଏଇଆ ଚାହୁଁଛି ନା। ଆମେ ଯେତେବେଳେ ଦେଖ ପ୍ରତି ପିଲା ପଚାରନ୍ତି ଯେ ଧର ଯେଉଁ ରାସଲୀଳା ବିଷୟରେ ପଚାରେ, ନୂଆ ନୂଆ ପିଲା ଆସିବେନି, ଅବଭିୟସ୍ଲି ସେଇ ଜିନିଷ ପଚାରି, ଦେଖ ରାସଲୀଳା ଏକର୍ଡିଂ ଟୁ ଦ ସୋସାଇଟି କୋଡ଼୍ ଆଣ୍ଡ କଣ୍ଡକ୍ଟ ହିସାବରେ ରଙ୍ଗ, ଗୋଟେ ଗୋଟେ ଜୀବ କ'ଣ ଚାହୁଁଛି, ଜୀବ ତ ଅଭିୟସ୍ଲି ଚାହୁଁଛି ନା, ମୋତେ ଗୋଟେ କିଛି ପ୍ରେମ ଦରକାର, ଇଏ ଦରକାର, ଅଭିୟସ୍ଲି ରାସଲୀଳା କ'ଣ ଜିନିଷ ଆମେ ଆନାଲିସିସ୍ କରିବା ବହୁତ ଡିଫିକଲ୍ଟ ଜିନିଷ, ଗୋଟେ ଗୋଟେ ଜୀବ ତ ଅଭିୟସ୍ଲି ଏଇ ଜିନିଷ ଚାହୁଁଛି। ତ ସେଇ ହିସାବରେ କୁହାଯାଏ
ପୁଅମାନଙ୍କର ପ୍ରେମ ଆଉ ଝିଅମାନଙ୍କର କଥାରେ କେବେ ବିଶ୍ୱାସ କରିବେନି ହେଲା। ପୁଅମାନେ ଝିଅମାନଙ୍କର ସାଧାରଣତଃ ଦେଖିବ କହିବେ ଯେ ଏକ୍ସ ଏକ୍ସ ଥାଏ, କିନ୍ତୁ ପୁଅମାନଙ୍କର ଏକ୍ସ ୱାଇ ଜେଡ୍ ସବୁକିଛି ଥିବ। ମାନେ ପୁଅମାନେ ସେଇଥିପାଇଁ ଯେହେତୁ ଝିଅମାନେ ଗୋଟେ ଏକ୍ସପେକ୍ଟ କରନ୍ତି ଯେ ମୋତେ ଲଭ୍ ଆଣ୍ଡ ଏଟେକ୍ସ ଯେଉଁ ଏଟେନସନ୍ ଦରକାର, ସେଇଥିପାଇଁ ଅବଭିଅସ୍ଲି ସେମାନେ ବାଇ ଡିଫଲ୍ଟ ସମସ୍ତଙ୍କ ପାଇଁ ଆଟ୍ରାକ୍ଟେଡ଼ କେବେ ହେବେନି। କିନ୍ତୁ ପୁଅମାନେ ଜଷ୍ଟ ଦେଖିବେ ସୁନ୍ଦର ମାନେ ଆଟ୍ରାକ୍ଟେଡ଼ ହେଇଯିବେ, ଦେଖିବେ ସୁନ୍ଦର ମାନେ ଆଟ୍ରାକ୍ଟେଡ଼ ହେଇଯିବେ। ତେଣୁ ଦେଖିବ ସାଧାରଣତଃ ପୁଅମାନେ କ'ଣ ଭାବନ୍ତି ଇଞ୍ଜିନିୟରିଂ ଟାଇମ୍ରେ ଯେ ବଡ଼ି ଫଡ଼ି ବନେଇବା ଇଏ କରିବା, ଦେଖିବ ସବୁ ମଲ୍ ଫଲ୍ ଯିବ, କେତେ କିଛି ପିଲା ଥିବେ ବଡ଼ି ଫଡ଼ି ବନେଇ ଖାଲି ଏପଟ ସେପଟ ହଉ, ତାଙ୍କର କେହି ନଥିବେ, ସେମାନେ ଖାଲି ଏପଟ ସେପଟ, ତାଙ୍କର କେହି ନଥିବେ। ଝିଅମାନେ ସେଇମାନଙ୍କୁ ପସନ୍ଦ କରନ୍ତି, ଯେଉଁ ଝିଅମାନେ ଏଇ ଜିନିଷଟାକୁ ପସନ୍ଦ କରନ୍ତି, ସୁଇଟଲି ଟକ୍, ଯେଉଁମାନେ ବହୁତ ସୁନ୍ଦର କଥା କହିପାରନ୍ତି। ଆଉ ସୁନ୍ଦର କଥା ନୁହେଁ ଯେ ମେଞ୍ଚେ କଥା ଖାଲି କହିବ, ବହୁତ ଫିଲୋସଫିକାଲ କଥା ତୁମେ କହୁଥିବ, ଭାରି ଇଣ୍ଟେଲେକ୍ଚୁଆଲ କଥା କହୁଥିବ, ଆଉ ସୁଇଟଲି ଡିଲିଂ କରୁଥିବ, ଠିକ୍ ଅଛି, ସୁଇଟଲି ଡିଲିଂ। ଆଉ ଗୋଟେ ହେଉଛି କେୟାର, ସାଧାରଣତଃ ଝିଅମାନେ ସେଇଭଳି ପିଲାଙ୍କୁ ପସନ୍ଦ କରନ୍ତି। ତୁମେ ଧର ଯେଉଁ ଦେଖିବ ସେମାନେ ରାତି 10ଟାରେ ଧର ଯେଉଁ ଫୋନ୍ କରିକି ସେଇ ଟାଇପ୍ର ପିଲାଙ୍କୁ ପସନ୍ଦ କରେ, ରାତି 10ଟାରେ ଫୋନ୍ କରି ପଚାରିଦେଲା ପୁଅ ଆଉ ତୁମେ ଖାଇଛ, ନା ନା ଆଜି ମୁଁ ଆସିଲି ଲାଇବ୍ରେରୀରୁ ଲେଟ୍ ହେଇଥିଲା ଆଉ ଖାଇବାକୁ ନଥିଲି, ଆଉ ତୁମେ ୱେଟ୍ କର ମୁଁ ପୁରୀ ଫୁରି ସବୁ ଧରିକି ପହଞ୍ଚି, ରାତି 10ଟା ହେଇଯିବନି, ସିଏ ଚାରିଆଡ଼େ ବୁଲି ବୁଲି କେଉଁଠି ପୁରୀ ସବୁ ମିଳିବ ତା ନେଇକି ଯିଏ PG ପାଖରେ ତାକୁ ଦେଇକି ଆସିବ, ସେମିତି ଟାଇପ୍ର ଝିଅ ସେମାନେ ସେମାନେ ସେଇ ମାନେ ପିଲାଙ୍କୁ ହି ପସନ୍ଦ କରନ୍ତି। ସେ ଦେଖନ୍ତି କିଏ ଟପ୍ମୋଷ୍ଟ କେୟାର ନେଇପାରିବ ହେଲା। ତେଣୁ ସେଇଥିପାଇଁ ପୁଅମାନେ ତ ଯାହାକୁ ପାଇଲେ ତାକୁ ଆଟ୍ରାକ୍ଟେଡ଼ ହେଇଯିବେ, କିନ୍ତୁ ଝିଅମାନେ ସାଧାରଣତଃ ସମସ୍ତଙ୍କ ପ୍ରତି ଆଟ୍ରାକ୍ଟେଡ଼ ହେବେନି। ଯଦି ଏଇ ସଫ୍ଟ କ୍ୱାଲିଟି ଗୁଡ଼ା ନାହିଁ ତାହେଲେ ଝିଅମାନେ ଅଭିୟସ୍ଲି ଆଟ୍ରାକ୍ଟେଡ଼ ହେବେନି। ତ ଫାର୍ଷ୍ଟ ଦେଖ ଯେ ଏଇ ଯେଉଁ ଲଭିଂ ରିଲେସନ୍ସିପ୍ ଆମେ ଯେଉଁଟା ଏକ୍ସପେକ୍ଟ କରୁଛନ୍ତି ଏଇ ଯେଉଁ ମେଟେରିଆଲ୍ ୱାର୍ଲଡ଼ରେ, ଫାର୍ଷ୍ଟ ଜିନିଷ ଏଇଟା ମିଳିବା ତ ବହୁତ ସଂଘର୍ଷ। ଫାର୍ଷ୍ଟ ତ ଯେଉଁ ସୁନ୍ଦର ଝିଅ ଗୋଟେ କଲେଜରେ ଥିବ କମ୍ପିଟିସନ୍ ତ ବହୁତ ଭାରି ଏମାଉଣ୍ଟରେ, ତାପରେ ଦେଖିବ କଲେଜରେ ଇଞ୍ଜିନିୟରିଂ କଲେଜ କିମ୍ବା ପ୍ରଫେସନାଲ କଲେଜରେ ଯେଉଁ ଝିଅ ସୁନ୍ଦର ଥିବ ତୁମେ ଟ୍ରାଏ କରୁଥିବ କେମିତି ତା ସହିତ କଥା ହେବ କି କ'ଣ ହେବ, ଦେଖ ସେଭଳିଆ ଝିଅଙ୍କୁ ଫାର୍ଷ୍ଟ ଜିନିଷ ହେଲା ପ୍ୟାରେଣ୍ଟସ୍ ମାନେ ବାପା ତାକୁ ଗାଡ଼ିରେ ନେଇକି ଆସୁଥିବେ ନେଇକି ଯାଉଥିବେ, ଚାନ୍ସ ହିଁ ମିଳିବନି ତା ସହିତ କଥା ହେବା ପାଇଁ। ତେଣୁ ଫାର୍ଷ୍ଟ ଜିନିଷ ହେଲା ମିଳିବା ତ ବହୁତ ଡିଫିକଲ୍ଟ, ତା'ପରେ ମିଳିଗଲା ପରେ ମେଣ୍ଟେନ୍ କରିବା ବି ଡିଫିକଲ୍ଟ, କାରଣ ଗୋଟେ ଝିଅ ଚାହୁଁଛି ଯେ ତାକୁ ଆଟେନସନ୍ ଦରକାର, ତାକୁ କେୟାର ଦରକାର, ତାକୁ ସେମିତି ଟାଇପ୍ର ସୁଇଟଲି କଥା ହେବା ଦରକାର, ସେଇ କ୍ୱାଲିଟି ଗୁଡ଼ା ବି ସମସ୍ତଙ୍କ ପାଖରେ ନଥାଏ। ସେଇଥିପାଇଁ ଯେଉଁ ବହୁତ ସମୟରେ ଏମିତି ନର୍ମାଲି କୁହନ୍ତି ନା କୃଷ୍ଣ କଳା ଯାହା ପାଖରେ ଥିବ, କୃଷ୍ଣ କଳା ମାନେ ସେଇଟା ଦେଖନ୍ତୁ ଯାହା ପାଖରେ ସୁନ୍ଦର କଥା ହେବାର କ୍ୱାଲିଟିଟା ଅଛି। ଆଉ ଗୋଟେ ଗୋଟେ ଜିନିଷ ଦେଖିବ ବିଟେକ୍ ଟାଇମ୍ରେ ଏମିତି ହୁଏ ବହୁତ ସାରା ପିଲା ତାଙ୍କ ପଛରେ ପଡ଼ିଥିବେ କରିଥିବେ, କି ଲାଷ୍ଟ ମୋମେଣ୍ଟରେ ଫାଇନାଲ ଇୟର୍ରେ ଦେଖିବ କେଉଁ ପିଲା ତାର ସହିତ ଥିବ ନା ଯିଏ ଆକ୍ଚୁଆଲି ଯାହାର ପେସେନ୍ସଟା ଅଧିକ ଅଛି, ତୁମକୁ ଲାଗୁଥିବ ଯେ ଯିଏ ଆକ୍ଚୁଆଲି ତୁମ କଲେଜରେ ଯିଏ ଡନ୍ ଟାଇପ୍ର ସିଏ ତା ସହିତ ବେଶୀ, କିନ୍ତୁ ଲାଷ୍ଟକୁ ଫାଇନାଲ ଇୟର୍ରେ ସେମାନେ ଲାଷ୍ଟ ତାର ଯେଉଁ ଯୋଡ଼ିଟା ଥିବ ଅଲଗା ପିଲା, ମାନେ ଯିଏ ଆକ୍ଚୁଆଲି ଚୁପଚାପ ପିଲା ସେହି ବାଜି ମାରିକି ଲାଷ୍ଟକୁ ନେଇଯିବ। ତେଣୁ ଏ ଯେଉଁ କ୍ୱାଲିଟି ଗୁଡ଼ା ଏ କ୍ୱାଲିଟି ଗୁଡ଼ା ମେନ୍ ଜିନିଷ ନୁହେଁ। ତାପରେ ଦେଖ ଆଉ ଯଦି ବି ଲଭ୍ରେ ସକ୍ସେସ୍ ହେଇଗଲ, ତାପରେ ଯେଉଁ ପିଲା ତୁମେ ଭାବୁଛ ଏଇ ବାଜି ମାରିନେଲା, ତାପରେ ଦେଖ ସିଚୁଏସନ୍ କ'ଣ ହବ, ବହୁତ କେୟାର କରିବ ଏଇ ସେ, ଯଦି ବହୁତ ଅନଫର୍ଚୁନେଟ୍ ଥିବ ତାହେଲେ ମ୍ୟାରେଜ୍ ହେଇଯିବ ତାଙ୍କର, ମ୍ୟାରେଜ୍ ହେଇଯିବ। ଦେଖ ଯଦି ମ୍ୟାରେଜ୍ ନହେଲା ତାହେଲେ ଏଇଟା ଗୋଟେ ସୁଇଟ୍ ସୁଇଟ୍ ମୋମେଣ୍ଟରେ ରହିଗଲା, ଏଇଟା ଜୀବନ ସାରା ପାଇଁ ସୁଇଟ୍ ମୋମେଣ୍ଟ। ତାପରେ ଯେତେବେଳେ ମ୍ୟାରେଜ୍ ହେଇଯିବ ଅନ୍ୟ ୱାଇଫ୍ ସହିତ ସେ ସବୁବେଳେ ଚିନ୍ତା କରେ ଓହ ମୋ ଯେଉଁ ଗର୍ଲଫ୍ରେଣ୍ଡ ଥିଲା କେତେ ସୁନ୍ଦର ଥିଲା, କିନ୍ତୁ ଏବେ ଗର୍ଲଫ୍ରେଣ୍ଡ ହିଁ ଭାବିବ ମୋ ଯେଉଁ ବୟଫ୍ରେଣ୍ଡ ଥିଲା କେତେ କେୟାରିଂ ଥିଲା, କିନ୍ତୁ ସେଇ ଯଦି ତାରି ସହିତ ମ୍ୟାରେଜ୍ ହେଇଯାଏ ତାପରେ ପାଞ୍ଚ ଛଅ ବର୍ଷ ବି ନୁହେଁ, ଜଷ୍ଟ 6 ମନ୍ଥ 8 ମନ୍ଥ 1 ଇୟର୍ ପରେ ଦେଖ ରିଲେସନ୍ସିପ୍ ତାପରେ ଢିଲା ହେଇ ହେଇ ଚାଲିବ। ସେଇଥିପାଇଁ କୁହାଯାଏ ଯେତେବେଳେ ଫାର୍ଷ୍ଟ ଲଭ୍ ଷ୍ଟାର୍ଟ ହୁଏ ସେତେବେଳେ ପୁଅକୁ ଝିଅ ଲାଗେ ଯେ ଚନ୍ଦ୍ରମୁଖୀ, ତାପରେ ସେତେବେଳେ ରିଲେସନ୍ସିପ୍ ଟିକେ ପୁରୁଣା ହେଇଯାଏ ଯେତେବେଳେ ମ୍ୟାରେଜ୍ ହେଇଯାଏ ସେତେବେଳେ ସୂର୍ଯ୍ୟମୁଖୀ ହେଲା, ତାପରେ ତାପରେ ଯେତେବେଳେ 2-3 ବର୍ଷ 4-5 ବର୍ଷ ପଳେଇଲା ସେ ଗଲା ଜ୍ୱାଳାମୁଖୀ ହେଲା। ତେଣୁ ଏମିତି ଟାଇପ୍ର ତ ଏଇଟା କେବଳ କେବଳ ନୁହେଁ ଯେ ପୁଅ ପାଇଁ ଏଇ ଫିଲିଙ୍ଗସ୍ ଆସେ, ଝିଅ ପାଇଁ ବି ଓଭିଅସ୍ଲି ସେମ୍ ଫିଲିଙ୍ଗସ୍ ଆସେ। ଏଇଥିପାଇଁ ଦେଖ ଯେଉଁ ରିଲେସନ୍ସିପ୍ ଗୋଟେ ଦିନ ସେମାନେ କଲେଜ ବଙ୍କ ମାରିକି ମୁଭି ଦେଖିବା ପାଇଁ ପଳାଉଥିଲେ, ପ୍ୟାରେଣ୍ଟସ୍କୁ କହୁଥିଲେ ଫିଜିକ୍ସ କ୍ଲାସ୍ ଅଛି ଯାଇକି ସେମାନେ କୁଆଡ଼େ ପଳାଉଥିଲେ ଆଇସ୍କ୍ରିମ୍ ଖାଇବା ପାଇଁ, ଏବେ ଯେତେବେଳେ ଲିଗାଲି ସେମାନେ ମ୍ୟାରେଜ୍ କରିଯାଆନ୍ତି ଏବେ ଦେଖ ଲଭ୍ଟା ଫେଡ୍ ଆୱେ ହେଇଗଲା, ଏବେ ଆଉ ଲଭ୍ ନାହିଁ।
ଏବେ ସେଇ ଝିଅକୁ ଯେତେବେଳେ ଭୋକ ଲାଗୁଥିଲା ସେ ଯାଇକି କେଉଁଠୁ କେଉଁଠୁ ଖୋଜିକି ରାତି 10ଟାରେ ଆଣିକି ତା ପିଜି ପାଖରେ ପହଞ୍ଚୁଥିଲା। ଏବେ ଯଦି ଧର ଯେଉଁ ସେଇ ମ୍ୟାରେଜ୍ କଲା ପରେ ୱାଇଫ୍ ଖାଇନି ତା ଲିଏ ଆସି ଗାଳି ଦେବ, ତ ସବୁ ଜିନିଷ ହେଉଛି ତୁମେ ବନେଇକି ଖାଇଲାନି। ଝିଅ ତୁମେ ବହୁତ ଚେଞ୍ଜ ହୋଇଗଲାଣି, ସେ ଆଉ ଚେଞ୍ଜ ହୁଅନ୍ତିନି କି, ତେଣୁ ଏମିତି ସବୁ ଚାଲିବ। ତେଣୁ ନେଚୁରାଲି ଆମେ ଦେଖିବା ଯେ ଏଠି ଯେଉଁ ଲଭ୍ଟା ଆମେ ଦେଖୁଛନ୍ତି, ତ ଓଭିଅସ୍ଲି ଆମେ ଦେଖୁ ଏକର୍ଡ଼ିଂ ଟୁ ଦ ସୋସାଇଟି, ଏକର୍ଡ଼ିଂ ଟୁ ଦ ବଡି ମାଇଣ୍ଡ, ଆମେ ଏତେ କଣ୍ଡିସନିଂ ଷ୍ଟେଟ୍ରେ ଅଛନ୍ତି, ହୁଏ ପୁଅ ହଉ କି ଝିଅ ହଉ ଏଇ ଜିନିଷଟା ମେଣ୍ଟେନ୍ କରିବାଟା ଡିଫିକଲ୍ଟ। ପୁଅ ଦେଖ ଯେଉଁଟା କି ଦେଖାଉଥିଲା ଯେ କେୟାରିଂ, ସେଇଟା ଦେଖାଉଥିଲା ସୋ ଅଫ୍, ସେଇଟା ନେଚୁରାଲି ହୁଏନି, ସେଇଟା ନେଚୁରାଲି ପୁଅର ସ୍ୱଭାବ ନୁହେଁ। ଯେତେବେଳେ ମ୍ୟାରେଜ୍ ହେଇଗଲା, ଗୋଟେ ଜିନିଷ ଯେତେବେଳେ ଦୂରରେ ଥିବ ଭାରି ଆଟ୍ରାକ୍ଟିଭ୍ ଲାଗେ, ସବୁ ଜିନିଷ କରିକି କେମିତି ଆପଣେଇବା ପାଇଁ ବହୁତ ଚେଷ୍ଟା ହୁଏ। ଯେତେବେଳେ ସେଇ ଜିନିଷଟା ପାଖକୁ ପଳେଇଛି ଆଉ ତା'ର ଭ୍ୟାଲୁଟା କ'ଣ ରହିଲା, ତା ଭ୍ୟାଲୁଟା ଆଉ କିଛି ରହିଲା, ଏଇଟା ହେଉଛି କଣ୍ଡିସନିଂ। ଦେଖ ଯେତେବେଳେ ଦୂରରେ ଥିଲା ଅନ୍ଏଥିକାଲ୍ ୱେରେ ମିଶୁଥିଲେ କେତେ ଏନ୍ଜୟମେଣ୍ଟ ହେଉଥିଲା, ଇଏ ହେଉଥିଲା ସିଏ ହେଉଥିଲା, ଯେତେବେଳେ ଏଥିକାଲି ସେମାନେ ମିଶିଗଲେ ଏବେ ଦେଖ ଦୁଇ ଜଣ ଆଉ ସେଇ ଯେଉଁ ଆଟ୍ରାକ୍ସନ୍ ନାହିଁ, ସେ ଆଟ୍ରାକ୍ସନ୍ ଆଉ ନାହିଁ, ଦୁଇ ଜଣଙ୍କୁ ଏବେ ଗାଳି କରିବା ଷ୍ଟାର୍ଟ। ତା'ମାନେ ଏଇଟା ହେଉଛି କଣ୍ଡିସନିଂ ଷ୍ଟେଟ୍ରେ ଆମେ ଅଛନ୍ତି, ଯେଉଁ ଆଟ୍ରାକ୍ସନ୍ଟା ବି କଣ୍ଡିସନିଂ ଥିଲା, ଯେଉଁ ଲଭ୍ଟା ଆମେ ଯେଉଁ କହୁଥିଲେ ସେଇଟା ବି କଣ୍ଡିସନିଂ ଥିଲା। ସେଇ ଝିଅ ଯେଉଁ ଝିଅ କହୁଥିଲେ ଯେ ମୋ ଲାଇଫ୍ରେ ଯଦି ଆସିଛି ମୋ ଲାଇଫ୍ ଚେଞ୍ଜ ହେଇଯିବ, ଏବେ ଆସିଲା ପରେ କହିବ ଓଃ ସେ ଝିଅ କାହିଁକି ଆସିଲା ମୋ ଲାଇଫ୍ରେ, ପୁରା ପାଗଳ କରିଦେଲାଣି ସେ ଝିଅ, ବୁଝିପାରୁଛ। ତେଣୁ ପର୍ଟିକୁଲାରଲି ଦେଖିଲେ ଯେ ମେଟେରିଆଲ୍ ୱାର୍ଲଡ଼ରେ ସବୁ ଜିନିଷରୁ ଦେଖିଲେ ଆମେ ଯେଉଁ ଯେତେ ଗୁଡ଼ା ଲଭିଙ୍ଗ ରିଲେସନ୍ସିପ୍ ଅଛି, ଆମେ ଯେଉଁ କହୁଛନ୍ତି ବାତ୍ସଲ୍ୟ ରସ, ତା'ପରେ ସଖ୍ୟ ରସ, ମାଧୁରୀୟ ରସ, ମାଧୁରୀୟ ରସଟା ସବୁଠୁ ଫେଲୁଅର୍ ମେଟେରିଆଲ୍ ୱାର୍ଲଡ଼ରେ ନା, ଅନ୍ୟ ଗୁଡ଼ାଏ ଏଟଲିଷ୍ଟ ସମ୍ହ୍ୱାଟ୍ ଓକେ, ଗୋଟେ ସାଙ୍ଗ ଭିତରେ ଦେଖିବ ରିଲେସନ୍ସିପ୍ଟା ଲାଇଫ୍ ଲଙ୍ଗ୍ ଏକ୍ଜିଷ୍ଟ କରିଯିବ, କେବେ କାହାକୁ ଗାଳି କରିବେନି, ଏକ୍ଜିଷ୍ଟ କରିବ, ଯେଉଁ ବାପା ମାଆ ଭିତରେ ରିଲେସନ୍ସିପ୍ ଯେଉଁ ଜିନିଷ ଏକ୍ଜିଷ୍ଟ କରିବ ସବୁଠୁ, ଆମେ କହନ୍ତି ମେଟେରିଆଲ୍ ୱାର୍ଲଡ଼ରେ ସବୁଠୁ ଯଦି ଇଟର୍ନାଲ୍ ରିଲେସନ୍ସିପ୍ ପିଓର ଯଦି ଫର୍ମରେ ଆମେ ଦେଖିବା, ସେଇଟା ହେଉଛି ଗୋଟେ ହେଉଛି ମାଆ ଓ ପୁଅ କି ମାଆ ଝିଅ ଭିତରେ ଯେଉଁ ରିଲେସନ୍ସିପ୍ଟା, ସେଥିରେ କ'ଣ ହୁଏ ଦେଖ, ଲଭ୍ ମାନେ ହେଉଛି ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍ ଆମେ ଯେଉଁଟା କରୁଛନ୍ତି। ମାଆ ପୁଅ ଭିତରେ ଯେଉଁ ରିଲେସନ୍ସିପ୍ଟା, ମାଆ କେବେ ଏକ୍ସପେକ୍ଟ କରେନି ଯେ ମୋ ପୁଅ ଯଦି ଡକ୍ଟର ଇଞ୍ଜିନିୟର ହେଇଯିବ ସେଇଥିପାଇଁ ମୁଁ ତାକୁ ଭଲ ପାଉଛି, ନାହିଁ, ତା'ର ଲଭ୍ଟା ଲଭ୍ ହିଁ ସେ କରିବ, ପୁଅ ଇଞ୍ଜିନିୟର ହଉ କିମ୍ବା କାଲି ଛୋଟା ହେଇଯାଉ କିନ୍ତୁ ସେ ଭଲ ପାଇବ ହେଲା। କିନ୍ତୁ ଦେଖ ଏଠି ଏତେ କଣ୍ଡିସନିଂ, ତା'ପରେ ଦେଖ ଏଠି ଏତେ କଣ୍ଡିସନିଂ ଯେ ଧରାଯାଉ ଯେ ଆମେ ଦେଖିବା ଯେ ପୁଅ ଝିଅ ଭିତରେ ରିଲେସନ୍ସିପ୍ ଏବେ ବି ଷ୍ଟିଲ୍ ସେ ଆଟ୍ରାକ୍ସନ୍ଟା ଅଛି, କିନ୍ତୁ ଦେଖ ସେଇ ଯେଉଁ ଲଭିଙ୍ଗ ରିଲେସନ୍ସିପ୍ ମେଣ୍ଟେନ୍ କରିବା ପାଇଁ ଏଠି ତୁମକୁ ଦିନରାତି କାମ କରିବାକୁ ପଡ଼ିବ, ପଇସା ଇନକମ୍ କରିବାକୁ ପଡ଼ିବ, କଣ୍ଡିସନ୍ ମାନେ ସାଟିସ୍ଫାଏ କରିବାକୁ ପଡ଼ିବ, ତୁମକୁ ଜବ୍ କରିବାକୁ ପଡ଼ିବ, ପଇସା ଇନକମ୍ କରିବାକୁ ପଡ଼ିବ, ତୁମେ ଯଦି ସେଇ ଜିନିଷଟା ନ କରିପାରିଲେ ଲଭ୍ ବି ଏକ୍ଜିଷ୍ଟ କରିବନି, ତେଣୁ ସବୁ ଜିନିଷଟାକୁ ସାଟିସ୍ଫାଏ କରିବାକୁ ପଡ଼ିବ। ତା'ପରେ ଏମିତି ହଉ ହଉ କିଛି ମୋମେଣ୍ଟ ପରେ ତା'ପରେ ଆଉ ଟୋଟାଲି ଆଟ୍ରାକ୍ସନ୍ ରହିବନି। ଆଉ ମୋଷ୍ଟଲି ଦେଖିବାକୁ ଗଲେ ଯେଉଁମାନେ ଲଭ୍ ମ୍ୟାରେଜ୍ କରିଥାନ୍ତି ସେମାନଙ୍କ କେସ୍ରେ ସବୁଠାରୁ ହିଁ ମାନେ ଆଟ୍ରାକ୍ସନ୍ଟା କମ୍ ଥାଏ, ମାନେ ମ୍ୟାରେଜ୍ ପରେ ପର୍ଟିକୁଲାରଲି। କିଛିଟା ମୁଁ ଏବେ ତ ଫ୍ୟାମିଲି ପ୍ରିଚିଂ କରୁଛି, ତ ଅଭିଅସ୍ଲି ଯେଉଁମାନେ କନେକ୍ଟେଡ୍ ଅଛନ୍ତି ତ ସେମାନଙ୍କର ଯେଉଁ ଧର ଯେଉଁ ଇଏଟା, କିଛି କିଛି ଫ୍ୟାମିଲି ସେମାନେ ଅଛନ୍ତି ସେମାନେ ଲଭ୍ ମ୍ୟାରେଜ୍ ହିଁ କରିଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ଇଏ ଯେ 5 ବର୍ଷ 10 ବର୍ଷ 15 ବର୍ଷ ରିଲେସନ୍ସିପ୍ ହେଇଗଲାଣି, ତ ଏବେ ଜଣେ କହିଲେ ଯେ ଆକ୍ଚୁଆଲି ମୁଁ ଭାରି ସଫୋକେଟେଡ୍ ସିଚୁଏସନ୍ରେ, ସଫୋକେଟେଡ୍ ସିଚୁଏସନ୍, ତା'ମାନେ ମାନେ ସଫୋକେଟେଡ୍ ମାନେ ଯେତେବେଳେ ମାନେ ସେ କହିଲେ ଯେ ମୋତେ ଏବେ ଇଚ୍ଛା ହେଉଛି ମୁଁ କୁଆଡ଼େ ବାହାରିକି ପଳାନ୍ତି, ଲୁଚିକି ପଳାନ୍ତି, ଏମିତି ଟାଇପ୍ର। ମୁଁ ସେ ଜାଣିନଥିଲି ତାଙ୍କ ଲଭ୍ ମ୍ୟାରେଜ୍ ହେଇଛି ବୋଲି, ତା'ପରେ ମୁଁ ଜାଣିଲି ଯେ ଲଭ୍ ମ୍ୟାରେଜ୍, ମୁଁ ତାଙ୍କୁ ପଚାରିଲି ଯେ ଆପଣ ତ ଲଭ୍ ମ୍ୟାରେଜ୍, ତା'ପରେ କାହିଁକି ଇଏ, ସେ କହିଲେ ଦେଖ ସିଚୁଏସନ୍ ଏମିତି ହେଇଥିଲା ଯେ ଯେତେବେଳେ ମାନେ ଆମେ ସାଙ୍ଗରେ ପଢ଼ୁଥିଲୁ, ତ ସାଙ୍ଗରେ ପଢ଼ିଲା ପରେ ଆମର ଲଭ୍ ମ୍ୟାରେଜ୍ ମାନେ ଲଭ୍ଟା ହେଲା, ତ ସେତେବେଳେ ମୋର ଯେଉଁ ହଜବେଣ୍ଡ ଥିଲେ ଏତେ କେୟାର କରୁଥିଲେ, ମୋତେ ଲାଗିଲା ଯେ ବାପା ମାଆଙ୍କ ଠାରୁ ବି ଅଧିକା କେୟାର କରୁଥିଲେ, ମାନେ ବାପା ମାଆ ବି ଏତେ କେୟାର କରିପାରିବେନି ଏମିତି ଟାଇପ୍ର କେୟାର କରୁଥିଲେ, ତ ଯେହେତୁ କେୟାର କରୁଥିଲି ତ ମୋତେ ଲାଗିଲା ଯେ ଏଇଟା ସବୁଠୁ ବଢ଼ିଆ ରିଲେସନ୍ସିପ୍, ତ ମୁଁ କହିଲି ତାହେଲେ ଏଇ ଯେଉଁ ମାନେ କେୟାରଟା କେତେ ଦିନ ରହିଲା, 5 ବର୍ଷ ରହି କହିଲା ନାଇଁ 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 ଜଷ୍ଟ ମ୍ୟାରେଜ୍ର 6 ମାସ 8 ମାସ ପରେ ସବୁ ଚାଲିଗଲା କୁଆଡ଼େ ହେଲା। ତ ତା'ପରେ ଦେଖ ସବୁଠୁ ଅସୁବିଧା କ'ଣ ହୁଏ ନା, ଯେଉଁ ଜିନିଷଟା ତୁମେ ଦେଖୁଥିବ ସେଇ ପିଲାଟା ତୁମକୁ ସବୁଠୁ ମାନେ ବେଷ୍ଟ କେୟାର ନେଉଥିଲା, ଏବେ ସେଇ ପିଲା ଯେତେବେଳେ ତୁମକୁ ଏବେ ହତାଦର କରୁଥିବ ତା'ଠୁ ଆଉ ଦୁଃଖର ବିଷୟ କିଛି ନାହିଁ, ବୁଝିପାରିଲ କି, ତ ଯେଉଁଟା ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା ତ ସେଇ ଲୋକ ହିଁ ତୁମକୁ ଏବେ ସବୁଠୁ ମାନେ ଏକଦମ ଘୃଣା ଚକ୍ଷୁରେ ଦେଖିବ, ଧୀରେ ଧୀରେ ଏମିତି ହେବ, ତୁମ ସହିତ କଥା ହେବନି ସିଏ। ତ ଦେଖ ଏଇ ଯେଉଁ ରିଲେସନ୍ସିପ୍ଟା ଆମେ କହୁଛନ୍ତି ମେଟେରିଆଲ୍, ଏଇଟା ଗୋଟେ କଣ୍ଡିସନିଂ ଷ୍ଟେଟ୍ରେ ଆମେ ଅଛନ୍ତି, କଣ୍ଡିସନିଂ, ତ ସେଇଥିପାଇଁ କ'ଣ ହେଉଛି ନା ଏଠି ଯେଉଁଟାକୁ ଆମେ ଲଭ୍ କହୁଛନ୍ତି ଏଇଟା ଗୋଟେ କାଇଣ୍ଡ ଅଫ୍ ପ୍ରିଟେଣ୍ଟ,
ପ୍ରିଟେଣ୍ଡ ବି ଏଇଥିପାଇଁ ଯେ ତା ମାନେ ନୁହେଁ ଯେ ଜୀବଟା କରିପାରିବ କରୁନି ନା, ତା କରିପାରିବନି, ଏଇଟା ହେଉଛି କଥା, କରିପାରିବନି ହେଲା, କରିପାରିବନି। ତା'ପରେ ଦେଖ ଯେଉଁଟା ଧରାଯାଉ ତୁମେ କହୁଛ ଯେ ଗୋଟେ ଟାଇମ୍ ଥିଲା ଗୋଟେ ଦେଖିବ ବହୁତ ଆଟ୍ରାକ୍ସନ୍ ତୁମକୁ ଫିଲ୍ ହେଉଥିଲା, ତା'ପରେ ମ୍ୟାରେଜ୍ ହେଇଗଲା ଇଏ ହେଇଗଲା, ତା'ପରେ ଯେତେବେଳେ ତୁମ ପାଖକୁ ଆସିଗଲା ଗୋଟେ ନେଚୁରାଲ ତୁମେ ଦେଖିବ ଗୋଟେ ସ୍ୱାଭାବିକ କ'ଣ ହୁଏ, ତୁମେ ଧରାଯାଉ ଗୋଟେ ଝିଅ ଭଲ ପାଉଥିଲ ବହୁତ ସୁନ୍ଦର ବଢ଼ିଆ କଥା ଏକଦମ ସୁଇଟଲି କଥା, କିନ୍ତୁ ତା'ପରେ ମ୍ୟାରେଜ୍ ହେଇଗଲା ପରେ ତୁମେ ଦେଖିବ ସେଇ ଝିଅଟା ପରେ ଅନ୍ୟ ଗୋଟେ ଝିଅ ତୁମ ଅଫିସରେ ବଢ଼ିଆ ଲାଗୁଛି, ମୋ ସ୍ତ୍ରୀ ଠାରୁ ଇଏ ତ ବହୁ ମାନେ ତା'ର ହୁଏତ କାହାର କାହାର ଦେଖିବ କିଏ କଥା ସୁଇଟଲି କହୁଛି, କିଏ ହେଉଛି ହସୁଛି ବଢ଼ିଆ, କିଏ ହେଉଛି କାହା ଆଖିଟା ବଢ଼ିଆ, ଏମିତି ସମସ୍ତଙ୍କ ପ୍ରତି ଗୋଟେ ଆଟ୍ରାକ୍ସନ। ଏଇଟା ଜେନୁଇନ୍ କଥା, ଏଇଟା ପୁଅ କେସ୍ରେ ହୁଏ ଝିଅ କେସ୍ରେ ହୁଏ, ଏଇଟା ଏକର୍ଡିଂ ଟୁ ଦ ସୋସାଇଟି ମେ ବି ଦିସ୍ ଇଜ୍ ରଙ୍ଗ, କିନ୍ତୁ ହୁଏ କି ନାହିଁ ଗୋଟେ ହୃଦୟରେ ଆସେ କି ନାହିଁ, ଏଇଟା କାହିଁକି ଆସେ କାହିଁକି, ଏଇଟା ଆସେ ଏଇଥିପାଇଁ ଦେଖ ଆକ୍ଚୁଆଲି ଗୋଟେ ଜୀବ ଯେହେତୁ ଭଗବାନଙ୍କର ଅଂଶ, ତେଣୁ ସେ ସବୁ ରସଟା ଗୋଟେ ଆକ୍ଚୁଆଲି ଚାହେଁ, ଗୋଟେ ଲୋକଠାରୁ ସିଏ ଚାହେଁ ଯେ ସବୁ ରସ, ଯେମିତି କୃଷ୍ଣଙ୍କ ପାଖରେ ସବୁ ଗୁଣ ଗୁଡ଼ା ଅଛି ତ ସିଏ ଚାହେଁ ଯେ ମୋ ସ୍ତ୍ରୀ ପାଖରେ ସବୁ ଗୁଣ ଥାଉ, ଆଉ ପ୍ରତିଦିନ ଅଲଗା ଅଲଗା ଦେଖା ହଉ, କିନ୍ତୁ ଏଇଟା ତ ସମ୍ଭବ ନୁହେଁ ନା, ସମ୍ଭବ ନୁହେଁ ନା। ସେଇଥିପାଇଁ କ'ଣ ହୁଏ ସିଏ ପର୍ଟିକୁଲାରଲି ଲଭିଂ ରିଲେସନ୍ ଯେତେବେଳେ ଗୋଟେ ମାନେ ମାନେ ପାଇଗଲା ସେଇ ଜିନିଷ, ପୁଣି ନେଚୁରାଲି ପୁଣି ଅନ୍ୟ ପିଲା ସହିତ ଆଟ୍ରାକ୍ସନ୍ ହବ, ଇଏ ହବ, ଏଇଟା ହୁଏ, ଆଟ୍ରାକ୍ସନ୍ଟା ତ ଭିତରେ ଆସେ। କାହିଁକି ନା ଯେଉଁ କ୍ୱାଲିଟିଟା ଦେଖ, ଧର ଯେଉଁ ଜଣେ ହଜବେଣ୍ଡ ୱାଇଫ୍, ହଜବେଣ୍ଡ କି ୱାଇଫ୍ର ଯେଉଁ ଗୁଣଟା, କିଛିଟା ଗୁଣ ଥିଲା ଗୋଟେ ମୋମେଣ୍ଟରେ ତା'ର ଆଟ୍ରାକ୍ଟେଡ଼ ହେଇଗଲା, ତା'ପରେ ମ୍ୟାକ୍ସିମମ୍ କ'ଣ ହୁଏ ଆରେଞ୍ଜ ମ୍ୟାରେଜ୍ ହଉ ଲଭ୍ ମ୍ୟାରେଜ୍ ହଉ, ଗୋଟେ ଟାଇମ୍ ପରେ ସେମାନେ ଜାଣନ୍ତି ଯେ ଆକ୍ଚୁଆଲି ମୁଁ ଯେଉଁଟା ଖୋଜି ସବୁ ଜିନିଷ ନାହିଁ, କିନ୍ତୁ କରିବ କ'ଣ, ଆଉ ତ ଝିଅ ମିଳୁନି ନା, ବାହା ହେବେକୁ ଆଉ କରିବ କ'ଣ, ଆଟଲିଷ୍ଟ ତାକୁ ଜାଣିଛ 2-3 ବର୍ଷ ହେଲା ଜାଣିଛ, ଏହାକୁ ଛାଡ଼ିଲେ ଆଉ ମିଳିବ କିଏ, ଝିଅ ବି ଚାହେଁ ସେଇଆ, ମୁଁ ଦେଖେଇଦେଲିଣି ସେ ଯେଉଁ କେୟାର ଇସ୍ୟୁ ନେଉଥିଲା ଆଉ କିଛି ନାହିଁ, କିନ୍ତୁ ଆଉ ପୁଅ ଗୋଟେ ନୂଆ ପୁଅକୁ ସେ ତା ପାଖରେ କ'ଣ କ୍ୱାଲିଟି ଥିବ ନଥିବ କ'ଣ ଦରକାର, କାରଣ କମ୍ପ୍ରମାଇଜ୍ ତ ସିଓର ହୁଏ ହିଁ ହୁଏ ମ୍ୟାରେଜ୍ ଷ୍ଟାର୍ଟିଂ, ଆଉ ଯେଉଁଟା ଆରେଞ୍ଜ ମ୍ୟାରେଜ୍ ତ ସେ ବାଇ ଡିଫଲ୍ଟ କମ୍ପ୍ରମାଇଜ୍ ହିଁ କରନ୍ତି ଯେଉଁଟା ଆରେଞ୍ଜ ମ୍ୟାରେଜ୍, କାରଣ ଆରେଞ୍ଜ ମ୍ୟାରେଜ୍ରେ ଏମିତି ହୁଏ ପୁଅ କେଉଁଠି ଜବ୍ କରୁଥିବ ବାରମ୍ବାର ଆସିବ ଦେଖିଦେ ହେ ବିରକ୍ତ ହେଲାଣି ଯାହା ଗୋଟେ ଠିକ୍ କର, ତା'ପରେ ସେ ଲାଷ୍ଟକୁ ଯେତେବେଳେ ଧରାଯାଏ ଏବେ ସବୁ ସିଷ୍ଟମ୍ ହେଇଗଲାଣି କଥା ହେବ, ଇଏ କଥା ହେଲାବେଳେ ବି ସେ ଜାଣିଦିଏ ଯେ ଇଏ ଝିଅ ବହୁତ ଆଟିଟ୍ୟୁଡ଼୍ ଝିଅ, ଇଏ ସିଏ କ'ଣ ବି ଯାହା ବି ହଉ, କିନ୍ତୁ ଆଉ ଅପସନ୍ ହିଁ କ'ଣ ଅଛି, ଅପସନ୍ କ'ଣ ଅଛି, ବହୁତ ଦିନ ଧରି ମୁଭି ଫୁଭି ଦେଖିକି ଯେଉଁ ରୋମାଣ୍ଟିକ ଚିନ୍ତାଧାରା ଆସିଥିଲା ଏବେ ତ ଲାଇଫ୍ଟା ପୁରା ଅନରୋମାଣ୍ଟିକ ଚାଲିଛି, ତ ଆଟଲିଷ୍ଟ ମ୍ୟାରେଜ୍ ହେଇଗଲେ ହୁଏତ ରୋମାଣ୍ଟିକ ହେଇଯିବ, ଗୋଟେ ହୋପ୍ ପଜିଟିଭ ହୋପ୍, କିନ୍ତୁ ଗୋଟେ ମୋମେଣ୍ଟରେ ସେଇସବୁ ଜିନିଷ ହୁଏନି। ତେଣୁ କଥା ହେଉଛି ଯେ ଯେଉଁ ଜିନିଷଟା ଆମେ ମେଟେରିଆଲିଷ୍ଟିକ୍ ୱାର୍ଲଡ଼ରେ ଯେଉଁ ଜିନିଷଟା ଦେଖୁଛନ୍ତି ଆଉ ସବୁଠୁ ହାୟର ପ୍ରାୟୋରିଟି ଆମେ ଯେଉଁ ଜିନିଷଟାକୁ ଦେଉଛନ୍ତି, ଇଭିନ୍ ଇଫ୍ ଦେଖ ଗୋଟେ ମୋମେଣ୍ଟରେ ଏବେ ତ ପ୍ୟାରେଣ୍ଟସ୍ ମାନେ ଆକ୍ସେପ୍ଟ କରିଗଲେଣି, ଧରାଯାଉ ଅନ୍ୟ କାଷ୍ଟ ଆକ୍ସେପ୍ଟ କରିଯାଉଛନ୍ତି, ଗୋଟେ ମୋମେଣ୍ଟ ଥିଲା ସେମାନେ ଲୁଚିକି ପଳାଉଥିଲେ, ତା'ମାନେ ଆଟ୍ରାକ୍ସନ୍ଟା ସେଇ ଏମାଉଣ୍ଟର ଥିଲା ନା, ଯେତେବେଳେ ମାନେ ଗୋଟେ ଝିଅ ଗୋଟେ ପୁଅର ମାନେ ପ୍ୟାରେଣ୍ଟସ୍କୁ ଛାଡ଼ିକି ପଳାଉଛି ଅବଭିଅସ୍ଲି ତ କିଛି ନା କିଛି କ୍ୱାଲିଟି, ମୁଁ ଯେତେବେଳେ ୟଙ୍ଗ ଥିଲି ତ ମୋତେ ଏଇଟା ଭାରି ଆଶ୍ଚର୍ଯ୍ୟ ଲାଗେ, ଆଉ ମୋତେ ଲାଗେ ସେ ସତରେ ଗୋଟେ ପୁଅର କି କ୍ୱାଲିଟି, ସେ ଗୋଟେ ଝିଅକୁ ଚୁରେଇକି ନେଇ ପଳାଉଛି ମାନେ କ୍ୱାଲିଟି କେଉଁ ଟାଇପ୍ର, କିନ୍ତୁ ସେଇ ବି ଯେଉଁ ମାନେ ଲୁଚି ଛପିକି ଯେଉଁ ପଳାଇ ଯାଆନ୍ତି ଗୋଟେ ମୋମେଣ୍ଟରେ ଦେଖିବ ତାଙ୍କରି ଭିତରେ ପୁଣି ଝଗଡ଼ା ଇଏ ସିଏ ଦୁନିଆ ଟାଇପ୍ର, ତା ମାନେ ଏଇ ଯେଉଁ ସୋସାଇଟିରେ ଆମେ ଅଛନ୍ତି ଏଠି ମେନ୍ କଥା ହେଲା ଆମେ ଏତେ କଣ୍ଡିସନିଂ ହେଇକି ଅଛନ୍ତି, ଯେଉଁ ଜିନିଷଟା ଆଜି ଭଲ ଲାଗୁଛି କାଲି ସେ ଜିନିଷଟା ଫିକା ପଡ଼ିଯିବ, ଏଇଟା ହେଉଛି ମେଟେରିଆଲ ୱାର୍ଲଡ଼ର ଲଭ୍। କିନ୍ତୁ ସ୍ପିରିଚୁଆଲ ୱାର୍ଲଡ଼ରେ ତା'ପରେ ଦେଖ ଲଭ୍ଟାକୁ ଏକ୍ଜିଷ୍ଟ କରିବା ପାଇଁ ବି ଆମେ ସବୁବେଳେ ପାଇଁ ତତ୍ପର ବହୁତ ସାରା କାମ କରିବାକୁ ପଡ଼ିବ, ସେମିତି ନୁହେଁ ଯେ ନର୍ମାଲି ସବୁ ଜିନିଷ ହେଇଯିବ, କିନ୍ତୁ ଯେଉଁ ଜିନିଷଟା ସ୍ପିରିଚୁଆଲ ୱାର୍ଲଡ଼ରେ, ସ୍ପିରିଚୁଆଲ ୱାର୍ଲଡ଼ରେ ଲଭ୍ଟା ଡିଫରେଣ୍ଟ। ତା'ପରେ ଆଉ ଗୋଟେ ଜିନିଷ ଦେଖ, ଏବେ ଦେଖ ଏବେ ଆଉ ଗୋଟେ ବହୁତ ମାନେ ପଜିଟିଭ ସିଚୁଏସନ୍କୁ ଯାଇକି ଦେଖିବା, ଯଦି ବି ଦେଖ ମାନେ ଲଭ୍ ହେଲା ମ୍ୟାରେଜ୍ ହେଲା ତା'ପରେ ବହୁତ ବଢ଼ିଆ ରିଲେସନ୍ସିପ୍ ଅଛି, ବଟ୍ ଷ୍ଟିଲ୍ ଗୋଟେ ଦିନ ତ ଛାଡ଼ିକି ଦୁଇ ଜଣ ବି ଯିବେ ନା, ଇଟର୍ନାଲି ପାଇଁ ତ କେହି ରହିପାରିବେନି ଏଠି, ଛାଡ଼ିକି ଯିବେ, ହଁ ଠିକ୍ ଅଛି ଏଠି ତ କେହି ସାଟିସ୍ଫାଏ ବି ନାହାନ୍ତି, ଯଦି ସାଟିସ୍ ବହୁତ ଏକ୍ସଟ୍ରିମ୍ ସିଚୁଏସନ୍କୁ ଆମେ ଯାଉ କେହି ବି ନଥିବେ, ସେମିତି କେହି ନଥିବେ, ଯଦି ବି ସେ ସିଚୁଏସନ୍କୁ ଆମେ ଯିବା ତ ସେ କେସ୍ରେ ଗୋଟେ ଦିନ ତ ଛାଡ଼ିକି ଯିବା ଯିବାକୁ ପଡ଼ିବ ନା, ତ ଅଭିଅସ୍ଲି ଯେତେବେଳେ ଧରାଯାଉ ଜଣେ ଭାରି ଲଭିଂ ରିଲେସନ୍ସିପ୍ ଥିଲେ ଯେତେବେଳେ ଛାଡ଼ିକି ଯିବେ ମାନେ ତ ବହୁତ ଦୁଃଖର କଥା, ସେଇଟା ଦୁଃଖର କଥା, ତା'ମାନେ ସେଇଟା ଭାବି ଭାବି ହିଁ ଆଉ ମଜା ନେଇପାରିବେନି, ଭାବି ଭାବି ହିଁ ମଜା ନେଇପାରିବେ ନା, ଯେ ଆମେ କେବେ ତ କେବେ ଗୋଟେ ମରିଯିବା କେବେ ମରିଯିବା କେବେ ମରିଯିବା ଏମିତି ଆଉ ମଜା ନେଇପାରିବେ, ତେଣୁ ଦେଖ ଏଠି ଯେଉଁ ୱାର୍ଲଡ଼ରେ ଯେଉଁ ଲଭିଂ ରିଲେସନ୍ସିପ୍ ଆମେ କହୁଛନ୍ତି, ଯେଉଁ ଧର ଯେଉଁ ଲଭିଂ ରିଲେସନ୍ସିପ୍ ହାଏଷ୍ଟ କହୁଛନ୍ତି ମାଧୁର୍ଯ୍ୟ ରସ, ଏଠି ଆକ୍ଚୁଆଲି ଏଇଟା କମ୍ପ୍ଲିଟଲି ଫେଲୁଅର। ଫାଷ୍ଟ ଜିନିଷ ହେଲା ତ ହଜବେଣ୍ଡ ୱାଇଫ୍ ଭିତରେ
ଯେଉଁ ଗୋଟେ ଜୀବ ଯେଉଁଟା ଖୋଜୁଛି, ଯେଉଁ ସୁଇଟନେସ୍ ଗୋଟେ ପର୍ଟିକୁଲାରଲି ଜୀବ ଭିତରେ ପୂର୍ଣ୍ଣ ମାତ୍ରାରେ ନାହିଁ, ତେଣୁ ସେ ପାଇପାରୁନି। ପୂର୍ଣ୍ଣ ମାତ୍ରାରେ କେଉଁ ଜିନିଷ ନାହିଁ, ଆଇଦର କଥା କହିବାର ବି ଇଏ ନାହିଁ, କେୟାର କରିବାର ବି ନାହିଁ, ଏଇଟା କୌଣସି ଜିନିଷ ନାହିଁ। ତେଣୁ ଓଭିଅସ୍ଲି ଗୋଟେ ମୋମେଣ୍ଟରେ ହୁଏତ ସେଇ ଜିନିଷଟାକୁ ଜଷ୍ଟ ଏକ୍ସପେକ୍ଟ କଲା, ଡ୍ରିମ୍ କଲା, ତାପରେ ସେଇ ଜିନିଷଟା ମିଳିବ, ତ ଫ୍ରଷ୍ଟ୍ରେସନ୍ ତ ଓଭିଅସ୍ଲି ହୁଏତ। ତୁମେ ଏବେ ପଚାରିବ ଯେ ଯଦି ଧରାଯାଉ ଆମେ କହୁଛନ୍ତି ଯେ ଏ ଯେଉଁ ଲଭିଙ୍ଗ ରିଲେସନ୍ସିପ୍ଟା ଭାରି ପାୱାରଫୁଲ୍ ଜିନିଷ, ତାମାନେ ତାହେଲେ ତ ଇସ୍କନରେ ଏଇଟାକୁ ପୁଣି ତାହେଲେ କାହିଁକି କୁହାଯାଉଛି ଏଇଟା ଇଲିସିଟ୍? ଆଇଦର ଧରାଯାଉ ମ୍ୟାରେଜ୍ ପୂର୍ବରୁ ଯେଉଁ ରିଲେସନ୍ସିପ୍ ସେଇଟା ଆମେ ଇଲିସିଟ୍ କହୁଛନ୍ତି, କ'ଣ ପାଇଁ? ଏଇଟା ତ ଗୋଟେ ହାଏଷ୍ଟ, ଏଇଟା ଗୋଟେ ଜୀବ ଚାହୁଁଛି ତ ଏଇଟା ମିଳିବା ଦରକାର, ଅସୁବିଧା କ'ଣ ଅଛି? ଏଇଟା ଏଇଥିପାଇଁ ଇଲିସିଟ୍ ଆମେ କହୁଛନ୍ତି ଯେ ଏଠି କେବେ ଗୋଟେ ଜୀବ ସାଟିସ୍ଫାଏ କେବେ ହେଇପାରିବନି। ସେଇଥିପାଇଁ ଏଠି କ'ଣ ନା ଗୋଟେ ଡିସିପ୍ଲିନ୍ ସିଷ୍ଟମ୍ ଯେଉଁଟା ବନା ହେଇଛି, ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେଉଁଟା ବନା ହେଇଛି ଏକର୍ଡ଼ିଂ ଟୁ ଦ ସୋସାଇଟିର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ବେଦିକ ସିଷ୍ଟମ୍ ହିସାବରେ, ଫାଷ୍ଟ ଏଠି କମ୍ପ୍ରମାଇଜ୍ କରିଦିଅ। ଯଦି ଷ୍ଟାର୍ଟିଂରୁ ଆମକୁ କହିଦିଅ ଯେ ଜଷ୍ଟ କମ୍ପ୍ରମାଇଜ୍ କର, କମ୍ପ୍ରମାଇଜ୍ କର। ସେଇଥିପାଇଁ ଦେଖ ଯେ ଆମର ଯେଉଁ ଏଇ ଯେଉଁ ସ୍ୱଭାବ ଗୁଡ଼ାକୁ କେବେ କେଉଁଠି ଦେଖ ଶାସ୍ତ୍ର କହିନି, ଏଇଟା କମ୍ପ୍ଲିଟଲି ଆଭଏଡ୍ କରିଦିଅ ନା, କୁହାଯାଏ ଏଇଟା କଣ୍ଟ୍ରୋଲ୍ କର। ସେଇଥିପାଇଁ ଦେଖ ନେକ୍ଟର ଅଫ୍ ଇନ୍ଷ୍ଟ୍ରକ୍ସନ୍ରେ ସେ କହିଲେ କାମ ଯେଉଁ ସେଇଟା କ'ଣ, ଏଇଟା ବାଚ ବେଗମ ମନସା କ୍ରୋଧ ବେଗମ ଜିଭା ବେଗମ ଉପ ଉଦରସ୍ଥ ବେଗମ ଏତାନ ବେଗାନ ଯେଉଁ ବିଷାଦାଧିରା ସ ପୃଥିବୀ ଶିଷ୍ୟାତ, ଏମିତି ଯେଉଁ ଶ୍ଳୋକଟା, ମାନେ ଏଇ ଯେଉଁ ସବୁ ମାନେ ଅର୍ଜେସ୍ ଗୁଡ଼ାକ କଣ୍ଟ୍ରୋଲ୍ କର। ଏଇଟା କୁହେନି ଯେ ଏଇ ଅର୍ଜେସ୍ଟା ଆସିବନି, ଆସିବ, ଅର୍ଜେସ୍ ଆସିବ, କଣ୍ଟ୍ରୋଲ୍ କର, କିନ୍ତୁ କୁହାଏନି ଯେ ଅର୍ଜେସ୍ଟା କମ୍ପ୍ଲିଟଲି କାଟିଦିଅ। କାରଣ ଏଇ ଯେଉଁ ଅର୍ଜେସ୍ଟା ଆସୁଛି ଏଇଟା ବି ଗୋଟେ ଭଗବାନଙ୍କର ଯେହେତୁ ମାନେ ଆମେ ଅଂଶ, ସେହି ହିସାବରେ ଆସୁଛି, ଆଉ ଏଇଟା ବି ଫୁଲଫିଲମେଣ୍ଟ କରିବା ପାଇଁ ତା ପାଇଁ ସ୍ପିରିଚୁଆଲ୍ ୱାର୍ଲ୍ଡ ଅଛି। ଆମେ ଯେଉଁଟା ଏଠି ଖୋଜୁଛନ୍ତି ନା, ଏଇଟା ପୂର୍ଣ୍ଣ ମାତ୍ରାରେ ତା ଭଣ୍ଡାର ଅଛି, ଭଣ୍ଡାର ଅଛି, ତେଣୁ ଏଠି ବେଶୀ ଉଟପଟାଙ୍ଗ ହୁଅନି, ଏଠି ଏଠି ବେଶୀ ମାନେ ଛାଟିପିଟି ହୁଅନି, ଏଠି ଜଷ୍ଟ କଣ୍ଟ୍ରୋଲ୍ କର, ୱେଟ୍ କର। ଯେମିତି ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି ଜଷ୍ଟ ୱେଟ୍ କରିକି ରୁହ, ସ୍ପିରିଚୁଆଲ୍ ୱାର୍ଲ୍ଡ ଗଲେ ସବୁ ଜିନିଷ ମିଳିବ, ଏଇ ଜିନିଷ ଗୁଡ଼ା ପୂର୍ଣ୍ଣ ମାତ୍ରାରେ ମିଳିବ। ଆଉ ଦେଖ ଯେଉଁ ମାଧୁର୍ଯ୍ୟ ରସ ଯେଉଁ ଜିନିଷଟା କୁହାଯାଉଛି, ଏଇଟା କେବଳ କୃଷ୍ଣଙ୍କ ସହିତ ହିଁ ଏଇଟା ମିଳିବ, କୃଷ୍ଣଙ୍କ ପାଖରେ ସେଇ ପୂର୍ଣ୍ଣ ମାତ୍ରାରେ କ୍ୱାଲିଟି ଅଛି ଗୋଟେ ଜୀବକୁ ମାଧୁର୍ଯ୍ୟ ରସ ଦେଇପାରିବେ, ନହେଲେ ଆଉ କାହା ପାଖରେ କ୍ୱାଲିଟି ନାହିଁ। ସେଇଥିପାଇଁ ତ ମେଟେରିଆଲ୍ ୱାର୍ଲ୍ଡରେ ସବୁଠୁ ଲଭିଙ୍ଗ ରିଲେସନ୍ସିପ୍ଟା ଫେଲୁଅର୍, ସବୁଠୁ ଲଭିଙ୍ଗ ରିଲେସନ୍ସିପ୍ଟା ଫେଲୁଅର୍ ନା, ତୁମେ ଯେତେ ଯାହା ବି କର ମ୍ୟାରେଜ୍ ପରେ ଝଗଡ଼ା ଲାଗୁଥିବେ, କାହିଁକି ନା ସୁଇଟନେସ୍ଟା ମିଳିପାରୁନି, ଗୋଟେ ଜୀବ ଯେଉଁଟା ଏକ୍ସପେକ୍ଟ କରୁଛି ସେଇଟା ମିଳିପାରୁନି, ସେଇଟା କେବଳ କୃଷ୍ଣଙ୍କ ଠାରୁ ମିଳିବ। ଆଉ ତାପରେ ଆମେ ଦେଖ ଯେଉଁ ଆମେ କହୁଛନ୍ତି ବିଭିନ୍ନ ଜୀବ ପ୍ରତି, ବିଭିନ୍ନ ପୁଅ ଗୋଟେ ଝିଅ ବହୁତ ସାରା ପୁଅ ପ୍ରତି ଆଟ୍ରାକ୍ଟେଡ଼୍ ହେଉଛି, ନହେଲେ ଝିଅ ଗୋଟେ ବହୁତ ପୁଅ ପ୍ରତି ଆଟ୍ରାକ୍ଟେଡ଼୍ ହେଉଛି, ନହେଲେ ପୁଅ ଗୋଟେ ବହୁତ ଝିଅ ପ୍ରତି ଆଟ୍ରାକ୍ଟେଡ଼୍, କାହିଁକି ନା କିଛିଟା କ୍ୱାଲିଟି ସେଇ ଯେଉଁ ଗୋଟେ ସ୍ପାର୍କ ଆସି, ସେଇ ଯେଉଁ ଗୋଟେ ସୁନ୍ଦର ଝିଅ ଦେଖୁଛି କିଛିଟା ସ୍ପାର୍କ ସୁନ୍ଦରଟା ବି ଟିକିଏ ଆସିଛି, ଆଉ ହୁଏତ ଭଲ ସୁଇଟ୍ କଥା କହୁଛି, ନହେଲେ ଯିଏ ଭଲ ସୁନ୍ଦର କଥା କହୁଥିବ ତାର ନିହାତି ଆଟିଟ୍ୟୁଡ଼୍ ଥିବ, ନ୍ୟାଚୁରାଲ୍ କଥା ହେଲା, ଆଟିଟ୍ୟୁଡ଼୍ ଥିବ, ହୁଏତ ସୁନ୍ଦର କଥା କଥା କହୁଥିଲେ ସୁନ୍ଦର ଦେଖିବାକୁ ନଥିବ, ଯଦି ସୁନ୍ଦର ଦେଖିବାକୁ ଅଛି ଭଲ କଥା କହିବାକୁ ନାହିଁ, ନହେଲେ ଦୁଇଟା ଯଦି କରୁଛି କିଛି କାମ କରିପାରୁନଥିବ, କୌଣସି ରେସ୍ପନ୍ସିବିଲିଟି ନେଇପାରୁନଥିବ। ତେଣୁ ଥରେ କ'ଣ ହେଲା, ଗୋଟେ ବହୁତ ସକ୍ସେସ୍ଫୁଲ୍ ବିଜନେସ୍ମ୍ୟାନ୍ ଥିଲା, ହେଲା, ତେଣୁ ତା ପାଇଁ ଏବେ ମ୍ୟାରେଜ୍ର ପ୍ରପୋଜାଲ୍ ଆସିଲା, ତେଣୁ ସେ କହିଲା ମୁଁ ଯେତେ ସବୁ ଝିଅ ଆସିବେ ମୁଁ ସମସ୍ତଙ୍କର ଇଣ୍ଟରଭ୍ୟୁ ନେବି, ଇଣ୍ଟରଭ୍ୟୁ ନେଲା ପରେ ମ୍ୟାରେଜ୍ କରିବି, ତେଣୁ ସବୁ ଝିଅ ଏବେ ଆସିଲେ ତାଙ୍କ କ୍ୱାଲିଟି ଦେଖିବା ପାଇଁ, ତେଣୁ ଗୋଟେ ଗୋଟେ ଝିଅ ଆସିଲେ ସେମାନେ ଭାରି ମାନେ ଫ୍ୟାମିଲି ଲାଇଫ୍ରେ ଭାରି ଏକଦମ ଏକ୍ସପର୍ଟ, ରୋଷେଇ କରିବା ଏସିଆରେ ଭାରି ଏକ୍ସପର୍ଟ, କିଏ କିଏ ଆସିଲେ ତାଙ୍କ ପ୍ୟାରେଣ୍ଟସ୍କୁ କେୟାର୍ କରିବା ଭାରି ଏକ୍ସପର୍ଟ, କିଏ କିଏ ଆସିଲେ ଭାରି ଇଣ୍ଟେଲିଜେଣ୍ଟ, ମାନେ ପୁଅଟା କେମିତି ଚାହୁଁ ସେଇ ଟାଇମ୍ର ସୁଇଟ୍ କଥା କହି ଏକଦମ ମନ ମୋହିନ ହେବା ଭାରି ଏକ୍ସପର୍ଟ, କିଏ କିଏ ହୁଏତ ପ୍ରୋବ୍ଲେମେଟିକ୍ ସିଚୁଏସନ୍ରେ ହ୍ୟାଣ୍ଡେଲ୍ କରିବା ଭାରି ଏକ୍ସପର୍ଟ, ଆଉ ଗୋଟେ ଝିଅ ଆସିଲା ଭାରି ସୁନ୍ଦର କିନ୍ତୁ କୌଣସି ଜିନିଷ ଜାଣିନି, ହେଲା, ଏବେ ପୁଅଟା କାହାକୁ ବାହା ହବ ଭାବ, ଯିଏ ସୁନ୍ଦର ଥିଲା ତାକୁ ବାହାରିଲା, କୌଣସି କାମରେ ଏକ୍ସପେକ୍ଟ ନାହିଁ, ମାନେ ଏକ୍ସପର୍ଟ ନାହିଁ, ତେଣୁ ପୁଅଟା ଅଟୋମେଟିକାଲି କ'ଣ କରେ, ଯେତେ କ୍ୱାଲିଟି ଯାହା ଥାଉ ଲାଷ୍ଟ ଗୋଟେ ସୁନ୍ଦର ଝିଅ ହିଁ ବାହା ହୁଏ, ହେଲା, ଏଇଟା ଗୋଟେ ପୁଅର ସବୁ ଯେତେ କ୍ୱାଲିଟି ବାସ୍, ତେଣୁ ଲାଷ୍ଟକୁ ଫସିଯାଏ, ତେଣୁ ଏମିତି ହିଁ ହୁଏ। ତେଣୁ ଆଉ ଏବେ ଦେଖ ଏବେ ମ୍ୟାରେଜ୍ ଗୁଡ଼ା ଏଇ ସାଧାରଣତଃ ଦେଖ ଯେତେ ଗୁଡ଼ା ଅନ୍ସକ୍ସେସ୍ଫୁଲ୍ ଏଇଥିପାଇଁ ଯେ ଆକ୍ଚୁଆଲି ମ୍ୟାରେଜ୍ର ଆମେ ଏବେ ଦେଖୁଛନ୍ତି ମ୍ୟାରେଜ୍ଟାରେ ଆମେ ମ୍ୟାକ୍ସିମମ୍ ଦେଖୁଛନ୍ତି ସେ ଫାଇନାନ୍ସିଆଲି ଷ୍ଟେବୁଲ୍ କି ନାହିଁ, ଝିଅମାନେ ଦେଖୁଛନ୍ତି ହୁଏତ ଫାଇନାନ୍ସିଆଲି ଷ୍ଟେବୁଲ୍ କି ନାହିଁ, କି ପୁଅମାନେ ଦେଖୁଛନ୍ତି ସୁନ୍ଦର ଅଛି କି ନାହିଁ, କିନ୍ତୁ ଆକ୍ଚୁଆଲି ଯେଉଁ ଏଇ ଯେଉଁ ଲଭିଙ୍ଗ ରିଲେସନ୍ସିପ୍ଟା ଗୋଟେ ଏକ୍ଜିଷ୍ଟ କରିବା ପାଇଁ ବହୁତ ବହୁତ ସାରା ସ୍କିଲ୍ ଦରକାର, ପୁଅକୁ ଭଲ କଥା କହିପାରୁଥିବା ଦରକାର, ଗୋଟେ ଝିଅର କେମିଷ୍ଟ୍ରି ବୁଝିପାରୁଥିବା ଦରକାର, ଏଇଟା ଭାରି ମାନେ ନିହାତି ଦରକାର, ଗୋଟେ ଝିଅର କେମିଷ୍ଟ୍ରି ବୁଝିପାରୁଥିବା ଦରକାର, ଏଇଟା ଯଦି ବୁଝିପାରୁନ ତାହେଲେ ମ୍ୟାନେଜ୍ କରିବାର ଭାରି ମୁସ୍କିଲ।
ତ ସେଇଥି ଆଉ ସେଇଥିପାଇଁ ମ୍ୟାକ୍ସିମମ୍ 99% 999 କେହି ଏକ୍ଚୁଆଲି ଗୋଟେ ଝିଅର କେମିଷ୍ଟ୍ରି ବୁଝିବ ସେଇଟା କେବଳ କୃଷ୍ଣ ଦ୍ୱାରା ହେଇପାରିବ ଆଉ କାହା ଦ୍ୱାରା ହେଇପାରିବନି। ତେଣୁ ସେଇଥିପାଇଁ ଏଠି ସେଇ ଜିନିଷଟା କମ୍ପ୍ଲିଟଲି ଫେଲୁ। ତାପରେ କ'ଣ ହେଉଛି, ଆଟଲିଷ୍ଟ 30-40 ଇୟର୍ସ ବ୍ୟାକ୍ରେ ଯେଉଁ ମାନେ ମ୍ୟାରେଜ୍ ହେଉଥିଲା ସେଠି ସେମାନେ ଜାଣିଥିଲେ ଯେ ଏଇଟା ଗୋଟେ ଆଡ଼ଜଷ୍ଟମେଣ୍ଟ। କିନ୍ତୁ ଏବେ କ'ଣ ହେଉଛି ନା, ମିଡ଼ିଆ, ମୁଭି, ୱେବ୍ ସିରିଜ୍ ଏମାନେ ଆଲ୍ୟୁରିଂ କରୁଛନ୍ତି ଯେ ଏଠି ହଁ ତୁମେ ବି ଏଠି ବହୁତ ସାରା ଏନ୍ଜୟମେଣ୍ଟ କରିପାରିବ, ସୁଇଟ୍ ରିଲେସନ୍ସିପ୍ରେ ରହିପାରିବ, କିନ୍ତୁ କ୍ୱାଲିଟି ନାହିଁ। ଖାଲି ଚିନ୍ତା କଲେ କ'ଣ, ଖାଲି ଏକ୍ସପେକ୍ଟ କରାହେଉଛି କିନ୍ତୁ କ୍ୱାଲିଟି ନାହିଁ। ଆଉ ମୁଭି ଯେଉଁଟା ଦେଖୁଛନ୍ତି ସେଇଟା ତ ଅନ୍ରିଏଲିଷ୍ଟିକ୍ ଜିନିଷ ଗୁଡ଼ା ଦେଖାଉଛନ୍ତି, ସେଇଟା ରିଏଲିଷ୍ଟିକ୍ରେ ତା'ର କିଛି ଇଏ ନାହିଁ। ଗୋଟେ ଦେଖିବ ପିଲାଟା ପେଣ୍ଟିଂ କରୁଛି, ପେଣ୍ଟିଂ କରି କେତେ ଟଙ୍କା ଇନକମ୍ କରୁଛି, ସିଏ ଗୋଟେ ମାନେ 5-star ଭଳିଆ ଘର ରହୁଛି, ତାର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ତା ବାଇକ୍ରେ ରହୁଛି। ଆରେ ତୁ ଭାଇ ପେଣ୍ଟିଂ କରୁଛ, ତୁ 500 ଟଙ୍କା ମିଳୁଛୁ, ତୁ ବାଇକ୍ କୁଆଡ଼େ ଚଲେଇବୁ? ଏଇଟା ନର୍ମାଲ କଥା ନା। ତେଣୁ ଇଏ ବି ଚିନ୍ତା କରିବ ଯେ 500 ଟଙ୍କା ମୁଁ କେଉଁଠି 5,000 ଇନକମ୍ କରୁଛି, ମୋତେ ବି ସେମିତି ସୁନ୍ଦର ଝିଅଟେ ଦରକାର, ଗୋଟେ ବଢ଼ିଆ ବାଇକ୍ ଦରକାର। ଆରେ ହବ କେଉଁଠି, ଏଇଟା ହବନି, ପ୍ରାକ୍ଟିକାଲି ସମ୍ଭବ ନୁହେଁ, ବୁଝିପାରୁଛୁ କି? ତେଣୁ ଜିନିଷ ହେଉଛି ଯେଉଁ ଜିନିଷଟା ମୁଭିଜ୍ ଇଏ ଗୁଡ଼ା ଦେଖାଉଛନ୍ତି, ଜଷ୍ଟ ଗୋଟେ ବହୁତ ମାନେ ରଙ୍ଗୀନ ଦୁନିଆ ବିଷୟରେ ଦେଖାଉଛନ୍ତି, କିନ୍ତୁ ଯେଉଁଟା ପ୍ରାକ୍ଟିକାଲି ସମ୍ଭବ ନୁହେଁ। ତା'ପରେ ଦେଖ, ଧର ଯେଉଁ ସେମାନେ ଆଉ ଯଦି ବି ଯେଉଁ ପିଲା ଦେଖାଉଛନ୍ତି ଯେ ଏମିତି ଘର ଇଏ ସିଏ ଦରକାର, ତାର ପିଲା ଭାବୁଛି ବୋଧେ ଏମିତି ଘର ବାଇକ୍ ହେଲେ ହବ, ତା'ମାନେ ବହୁତ କାମ କରେ ସେଥିପାଇଁ, ତ ବହୁତ କାମ ଯିଏ କରି କରି ଅଭିଅସ୍ଲି ଥକିକି ଆସେ, ସ୍ତ୍ରୀ ଅଭିଅସ୍ଲି କମ୍ପ୍ଲେନ୍ କରେ ତୁମ ପାଖରେ ତ ଟାଇମ୍ ନାହିଁ, ତ ସିଏ ସିଏ ବୁଝିବାନି କେଉଁଠି ଭୁଲ ହେଲା। ଦେଖ ସମସ୍ତେ ଏଠି ମାନେ ଏମିତି ଟାଇପ୍ର ଅନ୍ରିଏଲିଷ୍ଟିକ୍ ଜିନିଷ ଦେଖିକି ସବୁ ଭାବୁଛନ୍ତି ବୋଧେ ସେଇ ଯେ, କିନ୍ତୁ ଆକ୍ଚୁଆଲି ରିଏଲିଟିରେ ଦେଖିବାକୁ ଗଲେ ଡିଫରେଣ୍ଟ। ତେଣୁ ସେଇଥିପାଇଁ ମେଟେରିଆଲ୍ ୱାର୍ଲଡ଼ରେ ଏଇ ଯେଉଁ ଜିନିଷଟା ଏଇଟା କମ୍ପ୍ଲିଟଲି ଫେଲୁଅର୍ କହିବାକୁ ଗଲେ ସିଷ୍ଟମ୍ଟା, ଏଇଟା ସେ ଜିନିଷ ଆକ୍ଚୁଆଲି ହେଇପାରିବନି। କିନ୍ତୁ ଜୀବର ଏଇଟା ଗୋଟେ ଇଚ୍ଛା ରହିବ, କାରଣ ଏଇଟା ଯେହେତୁ କୃଷ୍ଣଙ୍କର ପାର୍ଟ ଆଣ୍ଡ ପାର୍ସଲ, ମେଟେରିଆଲ୍ ୱାର୍ଲଡ଼ରେ ରହିଲେ ବି ତା'ର ଏଇ ଯେଉଁ ଇଚ୍ଛାଟା ରହିବ, ପ୍ଲେଜର୍ ନେବାର ଇଚ୍ଛା, ଆନନ୍ଦ ନେବାର ଇଚ୍ଛା। ଦେଖ ଆନନ୍ଦ ନେବାର ଇଚ୍ଛା ଯେଉଁଟା ଏତେ ଇନବିଲ୍ଟ, ତୁମକୁ ଯଦି କୌଣସି ଗୋଟେ ଖରାପ ସୋର୍ସରୁ ବି ତୁମେ ଆନନ୍ଦ ନେଉଛ, କେତେ ଏଠି ପ୍ରବଚନ କହିଦିଆ ହଉ ତୁମେ ନର୍କ ଯିବ, ସେ ମୁଁ ନର୍କ ଯାଏ, ମୁଁ ଏମିତି କରିବି ସେଇଟା। ମୁଁ ଏବେ ଗୋଟେ ଫ୍ୟାମିଲି ଯାଇଥିଲି ହେଲା, ସିଏ ଫ୍ୟାମିଲିରେ ତାଙ୍କର ପ୍ରୋବ୍ଲେମ୍ ଏମିତି ହେଇଛି, ତାଙ୍କ ଯେଉଁ ମାନେ ହଜବେଣ୍ଡ ଯିଏ ଏବେ ତାଙ୍କୁ ମାନେ କୋଭିଡ଼ ହେଇଥିଲା, ଲଙ୍ଗ୍ସ ଅଲମୋଷ୍ଟ ଡ୍ୟାମେଜ୍ ହେଇଯାଇଥିଲା, 10 ଲକ୍ଷ ଭଳିଆ ଖର୍ଚ୍ଚ ହେଲା। ତ ମୁଁ ଏବେ ଯେତେବେଳେ ଗଲି, ତାଙ୍କ ମାତାଜୀଙ୍କର କମ୍ପ୍ଲେନ୍ ରହିଲା ଯେ ଦେଖ ତାଙ୍କ ପାଇଁ ଏତେ ଜିନିଷ କରାହେଲା, ଏବେ ଲଙ୍ଗ୍ସ ଡ୍ୟାମେଜ୍, କିନ୍ତୁ ମୁଁ ଯେତେବେଳେ ଅଫିସ୍ ପଳାଉଛି ଏବେ ଷ୍ଟିଲ୍ ସିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି, ମାନେ ସେ ଜାଣିଛନ୍ତି ଯେ ଏଇଟା ମୁଁ ଯଦି କରିବି ପୁରା ମାନେ ମରିଯିବି ବୋଧେ ନେକ୍ସଟ। କିନ୍ତୁ ଦେଖ ଜୀବ ଯେଉଁ ଆନନ୍ଦ ନେବାର ଯେଉଁ ଟେଣ୍ଡେନ୍ସିଟା ଏତେ ଡିପ୍ ଯେ ଏଇଟା ତୁମେ ମୃତ୍ୟୁ ଯଦି କୁହାଯିବ ତୁମର ମୃତ୍ୟୁ ହେଇଯିବ କିନ୍ତୁ ତଥାପି କରିବ, ତୁମକୁ କୁହାହବ ତୁମେ ଯଦି ଗୋଟେ ଝିଅକୁ ଦେଖିବ ତୁମେ ମରିଯିବ, ତୁମେ କିନ୍ତୁ ତଥାପି ଦେଖିବ, ମରିଯାଏ ପଛେ ଦେଖିବି, ମାନେ 5-10 ଥର ହୁଏ ତ ମୁହଁ ଲୁଚେଇକି ପଳେଇବ, କିନ୍ତୁ ତାପରେ ପୁଣି ଇଏ କରିବ, କାରଣ ଏଇ ଯେଉଁ ଟେଣ୍ଡେନ୍ସିଟା ଏତେ ଡିପ୍ ଟେଣ୍ଡେନ୍ସି, ତେଣୁ ଏଇଟା ମାନେ ଆଭଏଡ଼ କରିବା ଏଇଟା ବହୁତ ଡିଫିକଲ୍ଟ, ଯେଉଁ ଆନନ୍ଦ ନେବା। ହଁ ଆଇଦର କାହାର ଯିଏ ଯେଉଁ ସୋର୍ସରୁ ଆନନ୍ଦ ନେଉଛି, କିଏ ହୁଏ ତ ଡ୍ରିଙ୍କ୍ସ କରୁଛି, କିଏ ସ୍ମୋକ୍ କରୁଛି, କିଏ କେଉଁଥିରେ କରୁଛି, ତ ଏଇ ଯେଉଁ ଆନନ୍ଦ ନେବା ଟେଣ୍ଡେନ୍ସିଟା ଏତେ ଡିପ୍, ତାକୁ ଖାଲି କହିଲେ ଯେ ଏଇଟା ପ୍ରୋବ୍ଲେମ୍ ସେଥିରେ ଛାଡ଼ିପାରିବେନି, କେଉଁଥିରେ ଛାଡ଼ିବ, ତାକୁ ହାୟର ଯଦି ଆନନ୍ଦ ମିଳେ ତାହେଲେ ଛାଡ଼ିପାରିବେ, ନହେଲେ ଛାଡ଼ିପାରିବେନି ସେ। ତେଣୁ ଓଭିଅସ୍ଲି ଏଇ ଯେଉଁ ମେଟେରିଆଲ୍ ୱାର୍ଲଡ଼ରେ ଆମେ ଅଛ, ଏଇଟା ଭାରି ଡିଫିକଲ୍ଟ ୱାର୍ଲଡ଼ଟା, ଭାରି ଡିଫିକଲ୍ଟ ୱାର୍ଲଡ଼। ତେଣୁ ଦେଖ ସବୁଗୁଡ଼ା ଇଚ୍ଛା ତ ଏଠି ରହିବ, ଏଠି ଖାଲି କଣ୍ଟ୍ରୋଲ୍ କରିବାର ଅଛି, ମିଳିବନି, ଯଦି ମିଳିଲେ ବି କରିପାରିବେନି, ଏମିତି ଟାଇପ୍ର ପ୍ରୋବ୍ଲେମ୍, ମିଳିଲେ ବି ସାଟିସ୍ଫାଏ ହୋଇପାରିବେନି, ଏମିତି ଟାଇପ୍ର। ସେଇଥିପାଇଁ ଯଯାତି ମହାରାଜ ଲାଷ୍ଟକୁ କହିଲେ ଯେ ନା ଯାତୁ କାମ କାମାନମ୍ ଉପଭୋଗ୍ୟାନ ସମ୍ମିତି, କେତେ ଜିନିଷ ମିଳିଯାଉ ତଥାପି ତୁମେ ସାଟିସ୍ଫାଏ ହୋଇପାରିବନି, ଯେ ସେ କହିଲେ ହବିଷ କୃଷ୍ଣ ବର୍ତ୍ତମାନ ଭୂୟ ଏବ ଅଭିବୃଦ୍ଧତେ। ସେ କହୁଛନ୍ତି ଯେ ଯେମିତି ଅଗ୍ନିରେ ଯଦି ଘିଅ ଟିକେ ଟିକେ ଢାଳିବ ସେଇଟା ଜଳାଟା ଅଧିକ ବଢ଼ିବ, ତ ଏଠି ଯେଉଁ ଏନ୍ଜୟମେଣ୍ଟ ଗୁଡ଼ା ଆମେ ଭାବୁଛନ୍ତି, ତୁମେ ଯେତେ ତା ଭିତରେ ପଶିକି ରହିବ, ଯେତେ ଭୋଗ କରିନିଅ, ସେ ତା'ର ଯେଉଁ ତୁମର ଏନ୍ଜୟମେଣ୍ଟ ପ୍ରପେନ୍ସିଟିଟା ବହୁତ ବଢ଼ି ବଢ଼ି ଚାଲିବ, ସେଇଟା କେବେ କମିବନି। ଆଉ ମେଟେରିଆଲ୍ ୱାର୍ଲଡ଼ରେ ଯେତେବେଳେ ଯେଉଁ ମାନେ ଏନ୍ଜୟମେଣ୍ଟଟା ବଢ଼ିବ, ଏଠି କ'ଣ ମେଟେରିଆଲ୍ ୱାର୍ଲଡ଼ର ଏନ୍ଜୟମେଣ୍ଟଟା ମାନେ ବଡ଼ିଲି ଏନ୍ଜୟମେଣ୍ଟ, ଆମେ ଯେଉଁଟା କହୁଛନ୍ତି ପ୍ରେମ, ଏଠି ପ୍ରେମଟା ନାହିଁ ନା, ଏଠି ପ୍ରେମଟା ନାହିଁ, ଆମେ ପ୍ରେମଟା ପାଇପାରୁନା, ତେଣୁ ଲାଷ୍ଟକୁ ଆମେ ଭାବୁଛନ୍ତି ଗୋଟେ ଫିଜିକାଲ୍ ପ୍ଲେଜର୍ଟା ବୋଧେ ପ୍ରେମ, କିନ୍ତୁ ଫିଜିକାଲ୍ ପ୍ଲେଜର୍ ପ୍ରେମ ନୁହେଁ। ଆଉ ଦେଖିବ ଏଇଟା ଭାରି ସଟଲ୍ ଜିନିଷ, ଫିଜିକାଲ୍ ପ୍ଲେଜର୍ ବି ସେତେବେଳେ ପ୍ଲେଜରେବୁଲ୍ ହେବ ଯଦି ଲଭିଙ୍ଗ୍ ରିଲେସନ୍ସିପ୍ ଅଛି, ଯଦି ଲଭିଙ୍ଗ୍ ରିଲେସନ୍ସିପ୍ ନାହିଁ ସେଠି ଫିଜିକାଲ୍ ରିଲେସନ୍ସିପ୍ଟା ଗୋଟେ ମେକାନିକାଲ୍ ଜିନିଷଟା ଲାଗିବ। ଗୋଟେ ଧର ଯେଉଁ ବ୍ୟକ୍ତି ଗୋଟେ ବେଶିଆଳକୁ ଯାଉ, ସେଠି କ'ଣ ପ୍ଲେଜର୍ ପ୍ଲେଜର୍ କିଛି ନାହିଁ ସେଠି,
ଗୋଟେ ମେକାନିକ୍ ହେଟା ଗୋଟେ ଗୋଟେ କମ୍ପ୍ଲିଟଲି କହିବାକୁ ଗଲେ ହେଟା ଗୋଟେ କାମ, ସେଠି କେବେ ସାଟିସ୍ଫାଏ ଗୋଟେ ଜୀବ ହେଇପାରିବନି, ଜୀବ ଯେଉଁ ଜିନିଷଟାକୁ ସେଠି କେବେ ହେଇପାରିବନି, କାରଣ ହେଟା ଗୋଟେ କମ୍ପ୍ଲିଟଲି ପିଓରଲି ମେକାନିକାଲ ଜିନିଷ, ସେଠି କିଛି ଫିଲିଙ୍ଗସ୍ ନାହିଁ। ଯେଉଁଠି ଫିଲିଙ୍ଗସ୍ ଅଛି ସେଇଠି ଏଇ ଜିନିଷଟା କିଛିଟା, କିନ୍ତୁ ଏଠି ମେଟେରିଆଲ ୱାର୍ଲଡ଼ରେ ଏଇ ଜିନିଷଟା ବି ଫୁଲଫିଲ୍ କିଛି କେବେ ବି ହେଇପାରିବନି। ତେଣୁ ସେଇଥିପାଇଁ ସ୍ପିରିଚୁଆଲ ୱାର୍ଲଡ଼ରେ ଏଇ ଜିନିଷଟା ଯେଉଁ କୁହାହେଉଛି ଯେଉଁ ପ୍ରେମ, ଅଭିୟସ୍ଲି ମାଧୁରୀ ମାନେ ଯେଉଁ ବି ରସ ହେଉ ସେଠି ବାତ୍ସଲ୍ୟ ରସ ବି ଇଟର୍ନାଲ, କାରଣ ଏଠି ଦେଖ ଯେଉଁ ମାଆ ପୁଅ ଭିତରେ ରହିଲେ ଏଠି ବି ଗୋଟେ ମୋମେଣ୍ଟ ପରେ ତ ମାଆ ପୁଅ ବି ଗୋଟେ ଦିନ ତ ମାନେ ଛାଡ଼ିକି ପଳେଇଯିବେ ନା। ମାଆ କେବେ ଚାହିଁବ କି ପୁଅଟା ଛାଡ଼ିକି ପଳେଇଯାଉ, କିମ୍ବା ପୁଅ କେବେ ଚାହିଁବ କି ମାଆ ଛାଡ଼ିକି ପଳେଇଯାଉ, କେବେ ଚାହିଁବନି। ତେଣୁ ଏଠି ତ ଛାଡ଼ିକି ପଳେଇଯିବେ, ସାଙ୍ଗ ସାଙ୍ଗ ହିଁ ଗୋଟେ ଦିନ ଛାଡ଼ିକି ପଳେଇଯିବେ, ଆଉ ଏଇଟା ତ କମ୍ପ୍ଲିଟଲି ଫେଲୁଅର୍ ହେଇ ସେ ଏଇ ଯେଉଁଟା ଏଇଟା ଏଇଟା କମ୍ପ୍ଲିଟଲି ଫେଲୁଅର୍, ଏଇଟା ଖାଲି ଭାବି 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 ନହେଲେ କେହି କିଛି ଏଇଟା ଏନ୍ଜୟ କରିପାରୁନାହାନ୍ତି। ଦେଖ ଗୋଟେ ବେଳେବେଳେ ଏମିତି ହୁଏ, ମୁଁ ଗୋଟେ ସିନାରିଓ ଦେଖିଛି ଥରେ, କ'ଣ ହେଲା ମାନେ ଗୋଟେ ସିଚୁଏସନ୍ରେ ଗୋଟେ ଆମର ସାଙ୍ଗଟେ, ତାର ଯେଉଁ ୱାଇଫ୍ ଥିଲା ଭାରି ସୁନ୍ଦର, ସାଙ୍ଗମାନେ ଭାରି ଜିଲସ୍ ହେଲେ ଯେ ଆରେ ବାବୁ ତା ସେଠୁ ଏତେ ସୁନ୍ଦର ଜିଲସ୍ ହେଉଛନ୍ତି। ତ ଏବେ ମୁଁ ଭାବିଲି ତା ମାନେ ଏମାନେ ଜିଲସ୍ ହେଉଛନ୍ତି ମାନେ ଓଭିଅସ୍ଲି ଯେଉଁ ସାଙ୍ଗଟା ବହୁତ ସୁନ୍ଦର ସ୍ତ୍ରୀ ପାଇଛି ସିଏ ଭାରି ବହୁତ ଆନନ୍ଦରେ ଥିବ ନା, ଏମାନେ ଜିଲସ୍ ହେଉଛନ୍ତି ତା ପ୍ରତି। ତା ସହିତ କଥା ହେଲି, ଆରେ ତୁ ବହୁତ ମାନେ ତୁ ତ ବହୁତ ଆନନ୍ଦରେ ଥିବୁ, ସେ କହିଲା ମୋଠୁ ଆଉ ଦୁଃଖୀ ଲୋକ ଭାଇ କେହି ନାହାନ୍ତି। ବୋଲେ କାହିଁକି କହିଲା ସବୁଠୁ ସଂସାରରେ ଯଦି ସବୁଠୁ ଦୁଃଖ ଥାଏ ଇନସିକ୍ୟୁରିଟି, ମୋ ସ୍ତ୍ରୀ ଏତେ ସୁନ୍ଦର ମୋତେ ସବୁ ମୋମେଣ୍ଟରେ ଇନସିକ୍ୟୁର ଫିଲ୍ ହେଉଛି, ମାନେ ଏତେ ଇନସିକ୍ୟୁର, ମୋ ଘରକୁ ଯଦି ସାଙ୍ଗ ଆସିବି ବି ଇନସିକ୍ୟୁର, ମୁଁ ଯଦି ବାହାରକୁ ମୋ ସ୍ତ୍ରୀ ସହିତ ଯାଉଛି ବି ଇନସିକ୍ୟୁର, ଆଉ ଇନସିକ୍ୟୁର ସବୁବେଳେ ଫିଲିଙ୍ଗ, ଆଉ ଇନସିକ୍ୟୁର ଫିଲିଙ୍ଗଟା ସବୁଠୁ ଦୁଃଖ। ଦେଖ ଗୋଟେ ଟାଇମ୍ରେ ତୁମେ ଦେଖିଦେଲ ଯେ କେୟାର ନାହିଁ ଲଭ୍ ନାହିଁ, ତୁମେ ତ ଆଟଲିଷ୍ଟ ତୁମ ୱେରେ ବଞ୍ଚିପାରିବ, କିନ୍ତୁ ତୁମ ଯଦି ସ୍ତ୍ରୀଟା ବହୁତ ସୁନ୍ଦର ଥିବ ତୁମେ ଇନସିକ୍ୟୁରିଟି ଫିଲ୍, ଏଇଟା ନେଚୁରାଲ ଜିନିଷ, ମେଟେରିଆଲ ୱାର୍ଲଡ଼ରେ ଏଇ ଜିନିଷଟା ନେଚୁରାଲ ଜିନିଷ। ଆଚ୍ଛା ତାପରେ ଠିକ୍ ଅଛି, ତାହେଲେ ସ୍ତ୍ରୀ ବହୁତ ସୁନ୍ଦର ଅଛି ଏବେ ସ୍ୱାମୀ ପ୍ରତି ଆଟ୍ରାକ୍ଟ, ତାହେଲେ ସିଏ ସୁନ୍ଦର ଆନନ୍ଦରେ ଥିବ ବୋଧେ, କାହିଁକିନା ସ୍ୱାମୀ ଏବେ ଇନସିକ୍ୟୁର ଫିଲ୍ କରୁଛି ମାନେ ବହୁତ ତ କେୟାର ନେଉଥିବ ନା, ତାକୁ ପଚାରିଲେ ତୁମେ ତ ବହୁତ ଆନନ୍ଦରେ ଥିବ, ସେ କହିଲା ମୋଠୁ ଦୁଃଖୀ ଆଉ କେହି ନାହାନ୍ତି। ହେଲେ କ'ଣ ପାଇଁ ନା, ଦେଖ ମୋ ହଜବେଣ୍ଡ ଏତେ ଇନସିକ୍ୟୁର ଫିଲ୍ କରୁଛନ୍ତି ତ ମୋତେ କମ୍ପ୍ଲିଟଲି ଗୋଟେ ପିଞ୍ଜରରେ ବାନ୍ଧିକି ରଖିଲା ଭଳିଆ ରଖିଛନ୍ତି। ତାହେଲେ ମୁଁ ଚିନ୍ତା କଲି ଆରେ ଭାଇ ଏ ୱାର୍ଲଡ଼ରେ କେହି ସୁଖୀ ନାହାନ୍ତି, ମାନେ ଯେଉଁ ଜିନିଷଟା ତୁମେ ଭାବୁଛ ଯେ ମୁଁ ଦୁଃଖୀ କାରଣ ଦେଖ ମୋ ସାଙ୍ଗରେ କେତେ ବଢ଼ିଆ ଗାର୍ଲଫ୍ରେଣ୍ଡଟେ ଅଛି, ତାକୁ ପଚାରିଲେ କହୁଛି ସିଏ ମୋଠୁ ଆଉ ଦୁଃଖୀ କେହି ନାହାନ୍ତି, ତା ଗାର୍ଲଫ୍ରେଣ୍ଡ ପଚାରିଲା ବେଳେ ସେ କହୁଛି ମୋଠୁ ଆଉ ଦୁଃଖୀ କେହି ନାହାନ୍ତି, ମାନେ ସବୁ ଦୁଃଖରେ ଏଠି ଅଛନ୍ତି। ମାନେ ଏଇ ଯେଉଁ ୱାର୍ଲଡ଼ଟା ଏମିତି କ୍ରିଏଟ୍ ହେଇଛି ସମସ୍ତେ ଦୁଃଖରେ ଅଛନ୍ତି, ତେଣୁ ଜିନିଷ ହେଉଛି ଯେ ଏଠି ଏଇ ଯେଉଁ ରସଟା ଏଠି ଆସ୍ୱାଦନ ହେଇପାରିବନି, କିନ୍ତୁ ତା ମାନେ ନୁହେଁ ଗୋଟେ ଜୀବର ଯେହେତୁ ଏଇଟା ଟେଣ୍ଡେନ୍ସି ଅଛି, ଏଇଟା ସ୍ପିରିଚୁଆଲ ୱାର୍ଲଡ଼ରେ ଅଛି ଫୁଲ୍ ଏମାଉଣ୍ଟରେ ଅଛି, ଅବଶ୍ୟ ସ୍ପିରିଚୁଆଲ ୱାର୍ଲଡ଼ରେ କ'ଣ ଇଏ ସିଏ ସେଇଟା କଥା ହେଲେ ଏବେ ବାୟା ହେଇଯିବ, ତୁ ସବୁ କ'ଣ ଅଛି କ'ଣ ବାୟା ହେଇଯିବ, ତେଣୁ ଏଇଟା ଫୁଲ୍ ମାତ୍ରାରେ ଅଛି। ମାନେ ତାପରେ ଏଇ ଯେଉଁ ଲଭିଙ୍ଗ ରିଲେସ୍ ଯେଉଁଟା ମାଧୁର୍ଯ୍ୟ ରସ, ଏଇଟା ଭାରି ଭାରି ବହୁତ ହାୟର ଲେବୁଲର ରସ, ଏଇଟା ସମସ୍ତେ ବି ଏକ୍ସପେକ୍ଟ କରନ୍ତିନି ଏ ରସର, କାରଣ ସେଇ ଲେବୁଲର ମେଚ୍ୟୁରିଟି ନଥିଲେ ଏଇଟା ବୁଝା ପଡ଼ିବନି କିଛି, ଏଇଟା ବୁଝା ପଡ଼ିବନି ସେମାନେ। ତେଣୁ ସେହି ହିସାବରେ ଯେଉଁମାନେ ସ୍ପିରିଚୁଆଲ ୱାର୍ଲଡ଼ରେ, ସ୍ପିରିଚୁଆଲ ୱାର୍ଲଡ଼ରେ ଦେଖ ଜିନିଷ ହେଲା ସେଠି କିଛି କାମ କରିବାକୁ ପଡ଼େନି, ସେଠି ତୁମ ନୁହେଁ ଯେ ସ୍ୱାମୀ ଯିବ ଅଫିସ ଯିବ ପଇସା ଇନକମ୍ କରିକି ଆଣିଲେ ଘର ଚଳେ ସେମିତି ତ କିଛି ନାହିଁ ନା, ସେଠି କୃଷ୍ଣକୁ ଯେତେବେଳେ ତୁମେ ଭଲ ପାଉ ସେଠି ସବୁ ଜିନିଷ ଆଭେଲେବୁଲ୍ ଅଛି। ସ୍ପିରିଚୁଆଲ ୱାର୍ଲଡ଼ କଥା ଛାଡ଼, ଆଟଲିଷ୍ଟ ସ୍ୱର୍ଗରେ ବି ସେମାନେ କାମ କରିବାକୁ ପଡ଼େନି, ଏଠି ତୁମେ ଗୋଟେ ଝିଅ ଭଲ ପାଏ ମାନେ ଫାଷ୍ଟ ଚିନ୍ତା କରେ ଆରେ ମୋର କେମିତି କ୍ୟାମ୍ପସ୍ରେ ଜବ୍ଟା ହେଇଯାଉ ରେ, ବୋଲେ କେମିତି କେମିତି ହବ କେମିତି, ତା ବାପା ମା ତ ରାଜି ହେବେନି ମୋତେ ବାହା ହେବା ପାଇଁ ଫାଷ୍ଟ ଜିନିଷ, ତେଣୁ ସିଏ ବହୁତ ପରିଶ୍ରମ କରିବ, ମୁଁ ବହୁତ ପଇସା ଇନକମ୍ କରିବାର ଅଛି ନହେଲେ ବିଜନେସ୍ କରିବାର ଅଛି ଇଏ ଅଛି ସିଏ ଅଛି, ଆଉ ସେ କାମରେ ତ ଏତେ କରିବ ଆଉ ସିଏ କ'ଣ ଭଲ ପାଏ କ'ଣ, ଭଲ ପାଏ କ'ଣ, ଆଟଲିଷ୍ଟ କଲେଜ ଟାଇମ୍ରେ ତ ଠିକ୍ ଅଛି ପ୍ୟାରେଣ୍ଟସ୍ ପଇସା ଦେଉଥିଲେ ଯାଇକି ଆଇସ୍କ୍ରିମ୍ ଖାଉଥିଲେ, ଏଠି ତ କାମ କରି କରି ଏତେ ହାଲିଆ ହେଇଯିବ, ଆଉ ଆଇସ୍କ୍ରିମ୍ କଥା ବୋଲି ଯେ ଗୋଟେ ଆଇସ୍କ୍ରିମ୍ ଜିନିଷ କିଛି ଅଛି ବୋଲି କେବେ ଖାଇଥିଲୁ। ତେଣୁ କଥା ହେଉଛି ଯେ ଏଠି ଏଇ ଜିନିଷ କିଛି, କିନ୍ତୁ ସ୍ପିରିଚୁଆଲ ୱାର୍ଲଡ଼ରେ କିଛି କାମ କରିବାକୁ ନାହିଁ, ସବୁ ଜିନିଷ ସେଠି ମିଳିଯିବ, ସବୁ କ୍ୱାଲିଟି ଅଛି ସବୁ, ତ ସବୁ ଜିନିଷ ସେଠି ଆଭେଲେବଲ୍, ତେଣୁ ସେଇ ଜିନିଷଟା ସେଠି ହିଁ ଏଇଟା ଆନନ୍ଦ ହେଇପାରେ, ସେଠି ହିଁ ଏଇ ଜିନିଷର ଏକ୍ସପିରିଏନ୍ସ କରିହେବ। ତେଣୁ ସବୁଠୁ ଦେଖ ଗୋଟେ ଜିନିଷ ଦୁଃଖ ହେଉଛି, ଯେଉଁ ତୁମକୁ କୁହାଯିବ ଏବେ ରସଗୋଲା ତୁମକୁ ଖାଇବାକୁ ବହୁତ ଇଚ୍ଛା, ତୁମ ଗୋଟେ ଜଣେ ରସଗୋଲା ଆଣି ପୁରା ଏକଦମ ଟିକିଏ ଛିଣ୍ଡେଇକି ଦେବ, ଟିକିଏ ଛିଣ୍ଡେଇକି ଦେବ, ତୁମକୁ ଏଇଟା ଭାରି ଦୁଃଖ ଲାଗିବ କି ନାହିଁ, ଏଠି ରସଗୋଲା ଥୁଆ ହେଇକି ଟିକିଏ ଛିଣ୍ଡେଇକି ଦେବ, ଆରେ କ'ଣ ଦେଉନୁ ରସଗୋଲା, ସିଏ ତାର ଇଚ୍ଛା ତାକୁ 400-500 ଘଣ୍ଟେ ରସଗୋଲା ସିଏ ଖାଇଯାଆନ୍ତା, ଆଉ ତାକୁ ଟିକିଏ ଛିଣ୍ଡେଇକି ଦେଲେ ସିଏ କ'ଣ ହେବ। ଗୋଟେ ଜୀବରେ ଦେଖ ଯେଉଁ ଏନ୍ଜୟ କରିବାର ଯେଉଁ ପ୍ରପେନ୍ସିଟା ଏଇଟା ଗୋଟେ ସମୁଦ୍ର ଭଳିଆ, କିନ୍ତୁ ଏଠି ମିଳୁଛି କେତେଟା ପାଣି ଠୁଆ ଭଳିଆ,
ଗୋଟେ ସାଟିସ୍ଫାଏ ତ ହେଇପାରୁନି, ତା ଦ୍ୱାରା ବେଶୀ ଆହୁରି ଇରିଟେଟ୍ ହେଉଛି। ସେଇଆ ନା, ତୁମକୁ ଟିକିଏ ଟିକିଏ ଖାଲି ଛିଣ୍ଡେଇକି ସେ ରସଗୋଲା ଟିକିଏ ଟିକିଏ ଖାଲି ଦେବ, ଖାଲି ଟିକିଏ ପାଟିରେ ମାରିଲା ଟିକିଏ ମିଠା ଲାଗୁଛି, କିଛି ଆନନ୍ଦ ହେଇପାରୁନି। ତେଣୁ ସେ ବେଶୀ ଫ୍ରଷ୍ଟ୍ରେଟେଡ଼୍ ହେବ ଏଇଥିରେ। ରସଗୋଲାଟା ନଥାନ୍ତା କି ଅଲଗା କଥା, ମିଳିନଥାନ୍ତା କି ହେଲା, ଅସୁବିଧା କିଛି ନାହିଁ, ଟିକିଏ ଟିକିଏ ଏକଦମ ମିଳୁ। ତା ମାନେ ସେଇଥିପାଇଁ କୁହାଯାଉଛି, ଆରେ ବାବୁ ରସଗୋଲା କଥା ଟୋଟାଲି ଭାବନି, ତୁ ତତେ ଟିକିଏ ମିଳିବା ଥିରେ କ'ଣ, ତୁ ସ୍ପିରିଚୁଆଲ୍ ୱାର୍ଲ୍ଡ ଗଲେ ସେଠି ଭଲି ଖାଇବୁ, କାହିଁକି ସେଠି ଯଦି 500 କି 1000 ଖାଇଯିବୁ ମିଳିବ, ଏକରେ ତତେ ପଇସା ଏଠି ଖର୍ଚ୍ଚ କରିବାନି ମିଳିବ, ଆଉ ସେକେଣ୍ଡ କଥା 500 1000 ଯଦି ଖାଇଯିବୁ ଦେହ ଖରାପ ହେବନି। ଏଠି ଯଦି 500 1000 ଯଦି ପାଖରେ ପଇସା ଅଛି, 500 1000 ଯଦି ଖାଇଯିବୁ ତୋ ଦେହ ଖରାପ ହେଇଛି, କାଲି ମେଡ଼ିକାଲରେ ପଡ଼ିବୁ, ବୁଝିଲେ। ତେଣୁ ଆଟଲିଷ୍ଟ ଏକ ତ କଥା ହେଲା, ଫାଷ୍ଟ ମିଳିବାଟା ଡିଫିକଲ୍ଟ, ମିଳିଲା ପରେ ମେଣ୍ଟେନ୍ କରିବା ଡିଫିକଲ୍ଟ, ମେଣ୍ଟେନ୍ କରିବା ପରେ ସେଇ ଯେଉଁ ରସ ଆସ୍ୱାଦନ କରିବା ପାଇଁ ପାଖରେ କ୍ୱାଲିଟି ବି ନାହିଁ, ସବୁଠୁ ବେଶୀ ଡିଫିକଲ୍ଟ ଏଇଟା। ସବୁ ଜିନିଷ ମିଳିଗଲା ପରେ ଯେତେବେଳେ ଫିଲ୍ କରେ ଯେ ଆରେ ମୋ ପାଖରେ ସେତିକି କାପାବିଲିଟି ନାହିଁ ଏଇଟା ଏନ୍ଜୟମେଣ୍ଟ କରିବାର, ସବୁଠୁ ଡିଫିକଲ୍ଟ। ତେଣୁ ତାହା ଅପେକ୍ଷା ଟୋଟାଲି ସେଥିରୁ ନିବୃତ ହେଇକି ରୁହ, ଏଇଟା ମାନେ ମାନେ ଷ୍ଟୋରି ଏକଦମ ବହୁତ କ୍ଲାଇମେକ୍ସକୁ ଯାଇ ଯାଇ କହିଲେ ସେ ବାବା ସେ ଷ୍ଟୋରି ବିଷୟରେ ଭୁଲି ଯାଏ। ତେଣୁ ଏଇଟା ହେଉଛି ଫାଇନାଲ ଇଏ। ତେଣୁ ସେ ହିସାବରେ କି ଏକ୍ଚୁଆଲି ଏଠି ଆମେ ଯେଉଁ ଜିନିଷଟା ଦେଖୁ, ତେଣୁ ଅଫିସିଆଲି ଡିଫିକଲ୍ଟ ଏଇ ଯେଉଁ ଜିନିଷଟା, ମାନେ ଏକରେ ତ ଜୀବ ଭିତରେ ଏଇ ଯେଉଁ ଟେଣ୍ଡେନ୍ସି ଗୁଡ଼ା ଅଛି ଛାଡ଼ି ବି ପାରିବନି। ଗୋଟେ ଦେଖ, ଧର ଯେଉଁ କଲେଜ ଟାଇମ୍ରେ ଆମେ ଆସିଲେ କିମ୍ବା ଭକ୍ତ ବି ହେଇଗଲେ, କିନ୍ତୁ ଏବେ କ'ଣ ଯେଉଁ ଇଣ୍ଟର୍ନାଲି ଯେଉଁ ଆଟ୍ରାକ୍ସନ୍ଟା ଆସି ଯାଇଛି କି ଯାଇନି, ନା ଯାଇନି, ଇଣ୍ଟର୍ନାଲ ଆଟ୍ରାକ୍ସନ୍ ଯାଇନି, କିନ୍ତୁ ପୁଣି ଥରେ ରିଏଲାଇଜ୍ କରୁଛନ୍ତି ଏଇଟା ଖରାପ। ତା'ମାନେ ଗୋଟେ ଆମେ ଯେଉଁ ଡିରେକ୍ସନ୍ରେ ଯାଉଛନ୍ତି, ଆମେ କରେଣ୍ଟର ଅପୋଜିଟ୍ ଡିରେକ୍ସନ୍ରେ ଯାଉଛନ୍ତି। ସେଥିପାଇଁ ଭକ୍ତ ଲାଇଫ୍ଟା ବି ଗୋଟେ ଭାରି ସଂଘର୍ଷମୟ ଲାଇଫ୍, ସଂଘର୍ଷମୟ ଲାଇଫ୍। ଯେଉଁ ପିଲା ହୁଏତ ବାହାର ୱାର୍ଲଡ଼ରେ ସେ ଟୋଟାଲି ଜାଣିନି, ତ କିଛି ଜାଣିନି। ସେଇଥିପାଇଁ କୁହାଯାଏ ଯେ ମେଟେରିଆଲ୍ ୱାର୍ଲଡ଼ରେ 2 ଜଣ ଖୁସି, ଆଇଦର ଟୋଟାଲି କିଛି ଜାଣିନି ଗୋଟେ, ମାନେ ଏଇ ଜିନିଷ ଖରାପ କି ଭଲ, ଗୋଟେ ତା'ର ଜଷ୍ଟ ପରିଶ୍ରମ କରୁଛି ସେଇ ହିସାବରେ ଅଛି। ଆଇଦର ଯିଏ ଅଛି ତାକୁ ଟୋଟାଲି ଏଇ ଜିନିଷ ମାନେ ସିଏ ଏତେ ଉପର ଲେଭେଲ୍କୁ ପଳେଇଛି, ଏଇଟା କିଛି ତାକୁ ପ୍ରୋବ୍ଲେମ୍ କରୁନି ସେ ଖୁସିରେ, କିନ୍ତୁ ତୁମେ ଜାଣିଲେ ଏଇଟା ଖରାପ, ପୁଣି ସେଇଥିରେ ଇଣ୍ଟରେଷ୍ଟ, ମାନେ ଯେଉଁଟା ଇଣ୍ଟରେଷ୍ଟ ସେଇଟା କୁହାଗଲା ଖରାପ, ମାନେ ଏଇଟା ପାଗଳ ଟାଇପ୍ର ସିଚୁଏସନ୍ କରିଦେବ, ମାନେ ଏମିତି ଟାଇପ୍ର ଯେଉଁ କଣ୍ଡିସନିଂ ଯେଉଁ ଷ୍ଟେଟ୍ଟା, ଓଭିଅସ୍ଲି ଡିଫିକଲ୍ଟ। କାରଣ ତୁମେ ରିଏଲାଇଜ୍ ଦେଖିବ କରିବ ଯେ ଗୋଟେ ଟାଇମ୍ ପରେ ଆମେ ଯେତେବେଳେ ୟଙ୍ଗ୍ ଥିଲେ, ଯେଉଁ ମାନେ ବହୁତ ଛୋଟ ଥିଲେ, ସେମାନେ ବହୁତ ଆନନ୍ଦରେ ଥିଲେ, ଖେଳୁଥିଲେ, ବୁଲୁଥିଲେ, ସମସ୍ତେ ଆମକୁ ବି ସ୍ନେହ କରୁଥିଲେ, କିନ୍ତୁ ଗୋଟେ ଷ୍ଟେଜ୍ ପରେ ଯେତେବେଳେ ଆକ୍ଚୁଆଲି ଆଡଲ୍ଟରୀ ଷ୍ଟେଜ୍ ଗୋଟେ ଆସେ, ସେତେବେଳେ ସବୁବେଳେ ଗୋଟେ ଦେଖିବ ତୁମେ ଗୋଟେ ମାନେ ଭାରି ସବୁବେଳେ ମାନେ ଏଜିଟେଟିଂ ସବୁବେଳେ ଲାଗିବ, ସବୁବେଳେ ପାଇଁ, ସବୁବେଳେ ପାଇଁ କାମ ଗୋଟେ ଏତେ ମାନେ ପୋକ ଭଳିଆ ଖାଲି କାମୁଡ଼ିଲା ଭଳିଆ କାମୁଡ଼ୁଥିବ, ଭାରି ଯଦି ଏଇଟା କଣ୍ଟ୍ରୋଲ୍ରେ ନ ରହିଲା ସବୁଠୁ ଗୋଟେ ମାନେ କ'ଣ କହେ ହେଲ୍ପଲେସ୍ ଟାଇପ୍ର ସିଚୁଏସନ୍ ଏଇଟା, ମାନେ ଖରାପ ଜିନିଷଟା ଯଦି ମିଳିଲା ବି ଏଇଟା ଫୁଲି ସାଟିସ୍ଫାଏ ହେଇପାରିବନି, ମାନେ ଏଇଟା କାଢ଼ି ବି ହେଉନି ମାଇଣ୍ଡରୁ, ମାନେ ଦେଖ ଏମିତି ଟାଇପ୍ର ହେଲ୍ପଲେସ୍ ସିଚୁଏସନ୍ ଏଇ ଯେଉଁ ସ୍ପିରିଚୁଆଲ ମେଟେରିଆଲ୍ ୱାର୍ଲ୍ଡର। ମେଟେରିଆଲ୍ ୱାର୍ଲ୍ଡରେ ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁଠୁ ସବୁଠୁ ହାଏଷ୍ଟ ପ୍ଲେଜର୍ ଏଇଟା, ଅବଭିଅସ୍ଲି ସ୍ପିରିଚୁଆଲ୍ ୱାର୍ଲ୍ଡରେ ବି ହାଏଷ୍ଟ ପ୍ଲେଜର୍, ମେଟେରିଆଲ୍ ୱାର୍ଲ୍ଡରେ ବି ଏଇ ଜିନିଷଟା ହାଏଷ୍ଟ ପ୍ଲେଜର୍, କିନ୍ତୁ ହଁ ଏଇ ଜିନିଷଟା କ'ଣ ହେଇଛି ସ୍ପିରିଚୁଆଲ୍ ୱାର୍ଲ୍ଡରେ କ'ଣ ହୁଏ, ସେଇଟା ପ୍ରେମ ହିସାବରେ ନିଆଯାଏ, ପ୍ରେମ ସେଠି କାମ ନୁହେଁ, ପ୍ରେମ ଯେମିତି ନର୍ମାଲ, ଯେମିତି ମୁଁ କହିଲି ନା ଜଷ୍ଟ ଟିକିଏ ରିଫ୍ଲେକ୍ସନ୍, ଯେମିତି ଗୋଟେ ସଟନ୍ ମୋମେଣ୍ଟରେ ଲାଗେନି ମୋତେ ଏଇ ଝିଅଟାକୁ କେୟାର କରିବାକୁ ପସନ୍ଦ ହେଉଛି, ମୋତେ ଆଟେନସନ୍ ଦେବାକୁ ପସନ୍ଦ, କେଡ଼େ ହେଡ଼େ ସାଙ୍ଗେ ସାଙ୍ଗେ ଗୋଟେ ମୋମେଣ୍ଟ ପରେ ଫେଡ଼ ଆଉ ହେଇଯିବ ଯାଏ ଜିନିଷଟା, ସେଠି ସେମାନେ କେୟାର ଲଭ୍ ଏଇ ଜିନିଷଟା କରିବା ପାଇଁ ଚାହାନ୍ତି, ତାଙ୍କ ସେଠି ସ୍ୱରୂପଟା ହିଁ ସେମିତି, ସେମାନେ ସେଠି କାମ ଟୋଟାଲି ଆସେ ହିଁ ନାହିଁ ସେମିତି, ତେଣୁ ସେଠି ଲଭ୍ ସେଇ ଜିନିଷଟା ଇଏ। କିନ୍ତୁ ମେଟେରିଆଲ୍ ୱାର୍ଲ୍ଡରେ ସେଇ ଜିନିଷଟା ଆମେ ସେ ଜିନିଷ ଜାଣି ପ୍ରେମ କ'ଣ ଜାଣିନେ, ବହୁତ ଏତେ ମାଇନ୍ୟୁଟ୍ ଆମାଉଣ୍ଟରେ ଅଛି, ସଡନ୍ଲି ସାଙ୍ଗେ ସାଙ୍ଗେ କାମକୁ କନ୍ଭର୍ଟ ହେଇଯିବ ସେ ଯେଉଁ ଜିନିଷଟା, ତେଣୁ ଏଇଟା ଗୋଟେ ଭାରି ହେଲ୍ପଲେସ୍ ସିଚୁଏସନ୍ରେ ଆମେ ରିଏଲି ଏଇଠି ଅଛନ୍ତି। କିନ୍ତୁ ଧୀରେ ଧୀରେ ତା'ପରେ ଦେଖ କ'ଣ ହୁଏ, ବେଳେବେଳେ ନିଜକୁ ଆକ୍ସେପ୍ଟ କରିବାକୁ ପଡ଼େ, ମୋ ସ୍ଥିତି ଏବେ କ'ଣ ଅଛି, କେଉଁ ଟାଇପ୍ର ଅଛି, ସେଇ ନିଜ ସ୍ଥିତିକୁ ଆକ୍ସେପ୍ଟ କରିକି ଧୀରେ ଧୀରେ ପ୍ରୋଗ୍ରେସ୍ କରିବାର ଅଛି। କାରଣ ଏଇ ଯେଉଁ ଜିନିଷଗୁଡ଼ା ଟେଣ୍ଡେନ୍ସି ଗୁଡ଼ା ଏଇଟା ତ ଭଗବାନ କହୁଛନ୍ତି ମାନେ କ'ଣ ମାନେ ଟାଇମ୍ ଇମ୍ମେମୋରିଆଲ, ମେଟେରିଆଲ୍ ୱାର୍ଲ୍ଡରେ ଯେଉଁ ଜୀବଟା ଅଛି ଟାଇମ୍ ଇମ୍ମେମୋରିଆଲ ଏଇଠି ଅଛି, ଟେଣ୍ଡେନ୍ସି ତ ଓଭିଅସ୍ଲି ଯେହେତୁ କୃଷ୍ଣଙ୍କର ଅଂଶ, କୃଷ୍ଣଙ୍କର ଯେଉଁ କ୍ୱାଲିଟି ଗୁଡ଼ା ତ ଏଠି ଓଭିଅସ୍ଲି ରହିବ, କିନ୍ତୁ କୃଷ୍ଣଙ୍କ ପାଇଁ ବି ୟୁଟିଲାଇଜ୍ କରିପାରୁନି। ଦେଖ ଗୋଟେ ଜିନିଷ ଦେଖ, ଆମେ ଯେଉଁ ମେଟେରିଆଲ୍ ୱାର୍ଲ୍ଡରେ ଯେଉଁ ଜିନିଷଟା ଖରାପ ବୋଲି କୁହନ୍ତି, ଏକର୍ଡ଼ିଂ ଟୁ ଦ କୋଡ଼୍ ଅଫ୍ କଣ୍ଡକ୍ଟ ହିସାବରେ ଖରାପ କୁହନ୍ତି, ମାନେ କେମିତି, ଗୋଟେ ଦେଖ ଗୋଟେ ସ୍ତ୍ରୀ ତା ହଜବେଣ୍ଡ ସହିତ ଯେଉଁ ଆକ୍ଟିଭିଟି କରେ
ଗୋଟେ ଯଦି ତାର ଗୋଟେ ମାନେ ଯେଉଁ ଆମେ କୁହନ୍ତି ଏକ୍ସଟର୍ନାଲ ଯଦି ଏଫଆଇଆର୍ସ ରହିଲା ସେମ୍ ଆକ୍ଟିଭିଟି କରିବ କ'ଣ, ଆଉ ଅଧିକା ତ କିଛି ନାହିଁ ନା, ଆକ୍ଟିଭିଟି ହିସାବରେ ସେମ୍ ସେଇ ହଜବ୍ୟାଣ୍ଡ ସହିତ ଆଇଦର ମୁଭି ଯିବ, ରେଷ୍ଟୁରାଣ୍ଟ ଯିବ, ଖାଇବ, ନହେଲେ ସେଇ ହଜବ୍ୟାଣ୍ଡ ସହିତ ଲଭିଂ ରିଲେସନ୍ସିପ୍ରେ ରହିବ, ଫିଜିକାଲ ପ୍ଲେଜର୍ ଏଇଆ ଯେଉଁଟା ଆମେ କୁହନ୍ତି ଗୋଟେ ମେରିଟାଲ ଆଫେୟାର୍ସ ଯେଉଁ ଜିନିଷଟା ରଖୁଛି ଏକ୍ସଟର୍ନାଲ ଯେଉଁ ଆଫେୟାର୍ସଟା ରହୁଛି, ସିଏ ବି ତା ସହିତ ସେଇଆ ହିଁ କରିବ, ଆଉ କ'ଣଟା କରିବ? ତା ସହିତ ମୁଭି ଯିବ, ଥଟ୍ଟା ପରିହାସ କରିବ, ପାର୍କ ଯିବ, ମାନେ ଖାଇବ ପିଇବ, ହୁଏତ ମ୍ୟାକ୍ସିମମ୍ ଯେଉଁ ଜିନିଷଟା କହୁଛି ଫିଜିକାଲ ପ୍ଲେଜର୍ ନ, ୟା ଛଡ଼ା ତ ଆଉ କିଛି କରିପାରିବେନି। କିନ୍ତୁ ଦେଖ ସେଇ ଜିନିଷଟା ଯେତେବେଳେ ହଜବ୍ୟାଣ୍ଡ କରୁଛି ତାକୁ ଆମେ କହୁଛନ୍ତି ପିଓର। ଦେଖ କେତେ ବଢ଼ିଆ ବଣ୍ଡିଂ ଅଛି ତାଙ୍କ ଭିତରେ, ଲଭିଂ ରିଲେସନ୍ସିପ୍ କେତେ ସୁନ୍ଦର ଅଛି। କିମ୍ବା ଗୋଟେ ସତୀ ନାରୀ ଯେଉଁଟା କୁହନ୍ତି, ସିଏ ସବୁ ଆକ୍ଟିଭିଟି ଗୁଡ଼ା ତା ସ୍ୱାମୀ ସହିତ କରୁଛି, ଯେତେବେଳେ ସେଇ ଆକ୍ଟିଭିଟିଟା ସ୍ୱାମୀକୁ ଛାଡ଼ିକି କରିଦେବ ସେଇଟା ହେଉଛି ଅସତୀ ନା, ଏଇଟା ତ କନସେପ୍ଟ ନା। ତ ଏକ୍ଜାକ୍ଟଲି ଦେଖିବାକୁ ଗଲେ ଏଇ ଯେଉଁ ମେଟେରିଆଲ ୱାର୍ଲ୍ଡରେ ଯେଉଁ ଆକ୍ଟିଭିଟି ବି ଆମେ ଦେଖୁଛନ୍ତି, ସେ ଆକ୍ଟିଭିଟି ଗୁଡ଼ା ଆମେ ଯେହେତୁ କୃଷ୍ଣଙ୍କୁ ଛାଡ଼ିକି କରୁଛନ୍ତି ସେଥିପାଇଁ କହୁଛି କାମ, ସେଇଟା ଯେତେବେଳେ କୃଷ୍ଣଙ୍କ ସହିତ ଯୋଡ଼ିଯିବ ପ୍ରେମ, ସେଇଥିପାଇଁ ଚୈତନ୍ୟ ଚରିତାମୃତରେ କ'ଣ କହିଲେ ଯେ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ବୋଲେ ତାର କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରି ପ୍ରେମ ନାମ। ତ ଯେତେବେଳେ ସେଇ ଆକ୍ଟିଭିଟି ଗୁଡ଼ା କୃଷ୍ଣଙ୍କ ସହିତ କନେକ୍ଟ ହୁଏ ସେ ପ୍ରେମ, ସେଠି କ'ଣ ହୁଏ ନା ଏକରେ ପ୍ୟୁରିଟି ଆସିଯାଏ, ତ ଓବିଅସ୍ଲି ପ୍ୟୁରିଟିରେ ରହିଲା। ତେଣୁ ସେଇଥିପାଇଁ ମେନ୍ ଜିନିଷ ହେଲା ଯେ ଆକ୍ଟିଭିଟି ଯେଉଁ ଜିନିଷ ଗୁଡ଼ା ଓବିଅସ୍ଲି କୃଷ୍ଣ ଯେଉଁ ଦେଖ ଯେଉଁଟା ଆମେ କହୁଛନ୍ତି କ୍ରୋଧ, ସେଇ କ୍ରୋଧରେ ହିଁ ମାନେ ଯେଉଁ ଇଏ ଯାଇକି ଲଙ୍କା ଜାଳିକି ପଳି ଆଇଲେ, ସେ କ୍ରୋଧଟା କୁହାହେଉଛି ମାନେ ହନୁମାନ ସବୁଠୁ ବଡ଼ ଭକ୍ତ। ଆରେ କ୍ରୋଧରେ ତ ଜାଳିକି ପଳି ଆଇଲେ, ଆମେ ତ କ୍ରୋଧରେ ନହେଲେ ଗୋଟେ ଗ୍ରାଇଣ୍ଡର ଭାଙ୍ଗିଦେଲୁ, ସେ ତ ଗୋଟେ ଲଙ୍କା ଜାଳିକି ପଳି ଆଇଲେ। କିନ୍ତୁ ସେଇ ଆକ୍ଟିଭିଟିଟା କୁହାହେଉଛି ହାଏଷ୍ଟ, କାରଣ ସେଇଟା ରାମଚନ୍ଦ୍ରଙ୍କ ପାଇଁ କଲେ। ତା ମାନେ ଦେଖ କ୍ରୋଧଟା ବି ଖରାପ ନୁହେଁ, କାରଣ ଏଇ କ୍ୱାଲିଟି ଗୁଡ଼ା ତ ସବୁ କୃଷ୍ଣଙ୍କ ଠାରୁ ଆସିଛି। କିନ୍ତୁ ମେନ୍ ଜିନିଷ ଏଇ ଜିନିଷ ଗୁଡ଼ା କୃଷ୍ଣଙ୍କ ପାଇଁ ୟୁଟିଲାଇଜ୍ ହେଉଛି କି ଜିଲସ୍, ଜିଲସ୍ ବି ତୁମେ କ'ଣ କହିବ ସ୍ପିରିଚୁଆଲ ୱାର୍ଲ୍ଡରେ ନାହିଁ, ସ୍ପିରିଚୁଆଲ ଯଦି ଏଇଗୁଡ଼ା ଏଗୁଡ଼ା ତ ରସ ନା, ଗୋଟେ ରିଲେସନ୍ସିପ୍ରେ ଯଦି ଏଇ ଜିନିଷ ନାହିଁ ରସ ନାହିଁ, ଅଭିମାନ ଯଦି ନାହିଁ ରସ କ'ଣ ଅଛି? ଏଇଟା ହେଉଛି ହାୟର ଲେଭେଲ ଜିନିଷ ଗୁଡ଼ା, ନାହିଁ ଯଦି ରସ କ'ଣ ଅଛି? କ'ଣ ଆମେ ଦେଖିନେ ଗୋପୀମାନଙ୍କ ଭିତରେ ଅଭିମାନ, ଅଭିମାନ ଯେତେବେଳେ ନାହିଁ ରସ ଆଉ କୁଆଡ଼ୁ ଆସିବ? ଅଭି ସବୁ ଜିନିଷ ଗୁଡ଼ା ଅଛି, କିନ୍ତୁ ସେଇ ଜିନିଷ ଗୁଡ଼ା ଯେତେବେଳେ କୃଷ୍ଣଙ୍କ ସହିତ କନେକ୍ଟ ହେଉଛି ପ୍ରେମ, ସେଇଟା କୃଷ୍ଣଙ୍କ ସହିତ କନେକ୍ଟ ନହେଲେ ସେଇଗୁଡ଼ା ହେଉଛି। କିନ୍ତୁ ଲଜିକ୍ ଦୃଷ୍ଟିରୁ ଯଦି ଭାବିବ ଗୋଟେ ପିଲା ପାଗଳ ହେଇଯିବ, କ'ଣ ଏଇ ବାବାଜୀ ଏଇସବୁ କଥା କହିଲାଣି, ମାନେ କେମିତି ସେଇ ଗୋଟେ କହୁଛନ୍ତି, ଏଇଟା ବୁଝିବା, ଏଇଟା ବୁଝା ପଡ଼ିବନି ଟୋଟାଲି, ଏଇଟା ଭାରି ମେଚ୍ୟୁର୍ଡ ଜିନିଷ। ଧୀରେ ଧୀରେ ବହୁତ ବର୍ଷ ଧରି ଏନାଲିସିସ୍ କଲାପରେ ତୁମେ ଯାଇକି କନକ୍ଲୁଡ଼ିଂ ଇଏରେ ପହଞ୍ଚିବ ଯେ ସବୁ ଆକ୍ଟିଭିଟି ଗୁଡ଼ା ଯେତେବେଳେ କୃଷ୍ଣଙ୍କ ସହିତ କନେକ୍ଟ ହେଇଯିବ, ଯେଉଁ ଆକ୍ଟିଭିଟି ଆମେ କହୁଛେ ଆକ୍ଟିଭିଟି ସବୁ କୃଷ୍ଣଙ୍କଠୁ ଆସିଛି, ଏଇଟା ଯେତେବେଳେ କୃଷ୍ଣଙ୍କ ସହିତ କନେକ୍ଟେଡ଼୍ ହେଇଯିବ ଏଇଟା ହେଉଛି ପିଓର, ଯେତେବେଳେ କୃଷ୍ଣଙ୍କ ସହିତ କନେକ୍ଟେଡ଼୍ ହେଇନି ଇମ୍ପିଓର। ଆମେ କେତେ କ୍ଲାସ କ୍ଲାସ କେତେବେଳେ ଷ୍ଟାର୍ଟ କରିଥିଲି? ହଁ ତ ଅଲମୋଷ୍ଟ ହେଇଗଲି, ଠିକ୍ ଅଛି। ତ 53 ମିନିଟ୍, ବହୁତ ସମୟ କ୍ଲାସ୍ ହେଇଗଲା ନା, ଠିକ୍ ଅଛି। ଏବେ ଯଦି କାହାର କିଛି